চৈতন্য মনোবিষ্টং স্থাপিত স্বয়ং রূপদাতি সুপদাতিঙ্কম বন্দেহং শ্রী গুরু শ্রীযুত পদ কমলম শ্রী গুরু বৈষ্ণবাংশ শ্রীরূপং সাগ্রজাতং সগুণরঘুনাথানিতং তং সজীবং সাধিতং সাবধূতং পরিজন সহিতং কৃষ্ণ চৈতন্য দেবং শ্রী রাধা কৃষ্ণ পাদং শ্রাবণ ললিত বিশাখ নিতাংশ কৃষ্ণ চৈতন্য প্রভু নিত্যানন্দ শ্রী অদ্বৈত গদাধর শ্রীবাসাদি গৌর ভক্তবৃন্দ হরে কৃষ্ণ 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 হরে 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 রাম ওম নমো ভগবতে বাসুদেবায় ওম নমো ভগবতে বাসুদেবায় ভগবতে বাসুদেবায় ভগবতে বাসুদেবায় হরে কৃষ্ণ সমবেত দেবী ও সজ্জন বৃন্দ হরে কৃষ্ণ প্রভু দণ্ডবত প্রণাম মন্দির দ্বারা ভক্তি শাস্ত্রী পাঠ্যক্রম দ্বিতীয় অধ্যায়ে আমি আজ অধ্যয়ন করিবা নবম অধ্যায় রাজবিদ্যা রাজগৃহ যোগ পরম গোপনীয় জ্ঞান আমি ভগবত গীতার প্রারম্ভর অধ্যয়ন করলে ইন্ট্রোডকশন চ্যাপ্টার চ্যাপ্টার ওয়ান ভগবত গীতা উপক্রমণিকা ইন্ট্রোডকশন চ্যাপ্টার দুই সাংখ্য ফিলোসফি পড়লে শরীর এবং আত্মা ভিতরে প্রভেদ দ্বিতীয় অধ্যায়ে ষষ্ঠ অধ্যায় পর্যন্ত আমি যা অধ্যয়ন কলে তা ভগবান কর বিশেষ ভাবে তা শেষ কিছু কিছু অন্তরঙ্গ শক্তি বিষয়ে জ্ঞান লা তেমন তাকে আমি কহবা গোপনীয় জ্ঞান কনফিডেন্সিয়াল নলেজ ভক্তি যোগ আরম্ভ হলে সপ্তম অধ্যায় সপ্তম অধ্যায়ে ভক্তি যোগ আরম্ভ সপ্তম অধ্যায়ে দ্বাদশ অধ্যায় পর্যন্ত সপ্তম অষ্টম অধ্যায়কে মোর কনফিডেন্সিয়াল নলেজ গুহ্যতর গুহ্যতর জ্ঞান গুহ্য জ্ঞান কোটি পড়লে দ্বিতীয় অধ্যায়ে ষষ্ঠ অধ্যায় পর্যন্ত সপ্তম এবং অষ্ট অধ্যায়ে গুহ্যতর জ্ঞান
ଏବେ ଆମେ ଭକ୍ତି ଯୋଗ ଅଧ୍ୟୟନ କରୁଛନ୍ତି, ନବମ ଅଧ୍ୟାୟରେ ପଢିବା ଉଜତମ ଜ୍ଞାନ, ମୋଷ୍ଟ କନଫିଡେନ୍ସିଆଲ ନଲେଜ, ଭକ୍ତି ପାଇଁ ଏକାନ୍ତ ଅପରିହାର୍ଯ୍ୟ ପରମ ଗୋପନୀୟ ଜ୍ଞାନ। ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦ କଣ କୁହନ୍ତି ଏଇ ଅଧ୍ୟାୟକୁ କଣ କୁହନ୍ତି? ଅନନ୍ୟ ଭକ୍ତି ଯୋଗ ସାରଥି ବର୍ଷିନୀ ରେ ଚକ୍ରବର୍ତ୍ତୀ ପାଦ କୁହନ୍ତି ଅନନ୍ୟ ଭକ୍ତି ଯୋଗ ନବମ ଅଧ୍ୟାୟ। ତେଣୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ, ଶ୍ରଦ୍ଧା ଏବଂ ଉତ୍ସୁକତାର ସହିତ ଶ୍ରବଣ କରିବା ନା କଣ କହୁଛନ୍ତି ଆପଣ ମାନେ? ନା ଟିକେ ଶ୍ରଦ୍ଧା କମେଇ ଦବା? ନାଇଁ ବ୍ରୋ, ଏ ଅଧ୍ୟାୟର ମହାତ୍ମ୍ୟ ଅଛି, ଏ ଅଧ୍ୟାୟ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ, ସେଥିପାଇଁ ଅଧିକ ଶ୍ରଦ୍ଧାର ସହିତ। ସୁଶାନ୍ତ ପ୍ରଭୁଙ୍କର କଣ ମତ? ଆଜ୍ଞା ବ୍ରୋ, ଗୋଟେ ନିର୍ବିଶେଷ ବ୍ରହ୍ମଯାତ୍ରୀ ଲୀନ ହେଇଯାଉଛନ୍ତି ବହୁତ ଭକ୍ତମାନେ, ମୁଁ ତାଙ୍କୁ ପାଉନି ଖୋଜିକିରି। ଆମକୁ ତ ସାୟୁଜ ମୁକ୍ତି ମନା କରାହେଲା, ମହାପ୍ରଭୁ ଭର୍ସନା କଲେ, କିନ୍ତୁ ସେ କୁଆଡେ ପହଞ୍ଚାଉଛନ୍ତି ସେ ବାରମ୍ବାର ନିର୍ବିଶେଷ ବ୍ରହ୍ମରେ, ଆଉ ଭକ୍ତି କଣ ହବ କହିଲେ? ବାରମ୍ବାର କହୁଛି ନିର୍ବିଶେଷ ବ୍ରହ୍ମକୁ ଯାଆନ୍ତୁନି, ସେ ସେଇ ଜାଗାରେ ପହଞ୍ଚାଉଛନ୍ତି, ବୁଝିପାରୁଛନ୍ତି ତ? ସେଟା ଜ୍ଞାନ ଯୋଗରେ ଜଏନ କରିବା କଥା, ସବୁ ସାଫ୍ରନ୍ କଲର ପିନ୍ଧିକିରି। ଏ ଭକ୍ତି ଯୋଗରେ କିନ୍ତୁ ଭୁଲେ ବସିଯାଇଛନ୍ତି ଜ୍ଞାନୀ ମାନେ କଣ, ଯୋଉ ତାଙ୍କର ସବୁ ଗେରୁଆ ବସ୍ତ୍ର ପିନ୍ଧିକିରି, ସେ ହଉଛନ୍ତି ବ୍ରହ୍ମବାଦୀ, ବ୍ରହ୍ମ ତାଙ୍କର ଶ୍ରେଷ୍ଠ ଗତି। ଏତ ମୁଁ ଯାହାକୁ ଦେଖୁଛି ସେ କଣ ସବୁ ସେ ବ୍ରହ୍ମ ଜ୍ୟୋତିରେ ଲୀନ ହେଇଯାଉଛନ୍ତି, କାହାକୁ ଖୋଜିକି ପାଉନି, ମୁଁ କହିଦେଉଛି ବୁଝି। ତେଣୁ ଏଠି ଆମେ ଆଜି ଅଧ୍ୟୟନ କରିବା ମୋଷ୍ଟ କନଫିଡେନ୍ସିଆଲ ନଲେଜ, ପରମ ଗୋପନୀୟ ଜ୍ଞାନ, ଅନନ୍ୟ ଭକ୍ତି ଯୋଗ, ଅନନ୍ୟ ଭକ୍ତି ଯୋଗ। ଆମର ଭୂରିଜନ ପ୍ରଭୁ କଣ କହୁଛନ୍ତି ଅଧ୍ୟାୟର ନା? ଭୂରିଜନ ପ୍ରଭୁ କଣ କହୁଛନ୍ତି ଅଧ୍ୟାୟକୁ କଣ କହୁଛନ୍ତି? ମୋଷ୍ଟ କନଫିଡେନ୍ସିଆଲ ନଲେଜ। ତେବେ ଏଇ ଅଧ୍ୟାୟ ଏଇଭଳି ଭାବରେ ବିଭକ୍ତ ହେଇଛନ୍ତି, ଆପଣ ଦେଖନ୍ତୁ। ଏଇ ଚାପ୍ଟର ରେ 34 ଭର୍ସ ରାଜ ବିଦ୍ୟା ବିଷୟରେ ସଂଜ୍ଞା 1-3 ନମ୍ବର, ଭୌତିକ ଜଗତ କଣ ପାଇଁ ଭଗବାନ ସୃଷ୍ଟି କଲେ, ଭୌତିକ ଜଗତର ଅଧିବାସୀ ମାନଙ୍କର ଭଗବାନ ସାଙ୍ଗରେ ସମ୍ବନ୍ଧ କଣ, 4-10 ସମ୍ବନ୍ଧ ଜ୍ଞାନ, ଇମ୍ପର୍ସନାଲିଷ୍ଟ ନିର୍ବିଶେଷବାଦୀ ମାନଙ୍କୁ କେମିତି ବର୍ଜନ କରାଯିବ, କରାଯିବା ଦରକାର 11-12 ନମ୍ବର। ଆମେ ମହାତ୍ମା କାହାକୁ କହିବା, ମହାତ୍ମା ଶବ୍ଦର ଅର୍ଥ ଏବଂ 3 ପ୍ରକାରର ଉପାସକ, 3 ପ୍ରକାର ଭଗବାନଙ୍କୁ 3 ପ୍ରକାର ଭାବରେ ଯୋଉମାନେ ପୂଜା କରନ୍ତି। 13-19 ନମ୍ବର ଶ୍ଳୋକରେ ପଢିବା, ପୁଣି ଦେବତା ଆରାଧନାକୁ ଭଗବାନ
ପୁଣି ତିରସ୍କାର କଲେ। 20 ରୁ 25 ନମ୍ବର ଶ୍ଳୋକରେ 26 ରୁ 34 ଆମେ ପଢିବା ଅନନ୍ୟ ଭକ୍ତି ର କଣ କଣ ସବୁ ପ୍ରୋସିଜର୍ସ ବା ମେଥଡ୍ସ ରହିଛନ୍ତି। ଏଇ 34ଟି ଶ୍ଳୋକ ଏଇ କ୍ରମରେ ଆମେ ଅଧ୍ୟୟନ କରିବା। ବୁଝିପାରିଲେ ଆମର ସୁଶାନ୍ତ ପ୍ରଭୁ? ଆଜ୍ଞା ପ୍ରଭୁ, ହରେ କୃଷ୍ଣ। ତେବେ ଆମେ ଆରମ୍ଭ କରିବା। ଠିକ ଅଛି, ଆପଣ ଦେଖିପାରୁଛନ୍ତି ସମସ୍ତେ ଭଏସ୍ କୁ ଦେଖିପାରୁଛନ୍ତି ତ? ଆଜ୍ଞା ପ୍ରଭୁ। ଦେଖା ସାର ସ୍କ୍ରିନ ସେଟ୍ ହେଇଛି। ଆଚ୍ଛା, ସେ ଭଗବାନ ଅନୁପାତ ଏଠି ଅର୍ଜୁନଙ୍କର ପ୍ରଶ୍ନ ନାହିଁ, ସିଧାସଳଖ ଭଗବାନ ଆରମ୍ଭ କଲେ ପରମ ଗୋପନ ଜ୍ଞାନ କହିବେ। ତେଣୁ ଅର୍ଜୁନଙ୍କର ଅଲରେଡି କନସିୟସନେସ ବା ଚେତନା ଅଭିବୃଦ୍ଧି ହେଇସାରିଲାଣି, ଅର୍ଜୁନ ଭଗବାନଙ୍କୁ ବୁଝିସାରିଲେଣି ଆପାତତଃ। ଏବେ ପରମ ଉହ୍ୟତମ ଜ୍ଞାନ କଥା କୁହାଯିବ। ଭଗବାନ ଅନୁବାଚ ଇଦମ ତୁତେ ଉହ୍ୟତମ ପ୍ରବକ୍ଷ୍ୟାମି ଅନସୂୟବେ ଜ୍ଞାନମ ବିଜ୍ଞାନ ସହିତମ ଜ୍ଞାନମ ବିଜ୍ଞାନ ସହିତମ ୟତ୍ ଗତ୍ୱା ମୋକ୍ଷସେ ସୁଭାତ ମୋକ୍ଷସେ ଅଶୁଭାତ। ଅଶୁଭାତ ମାନେ ମ୍ୟାଟେରିଆଲ ବଣ୍ଡେଜ। ଆମେ ଯୋଉ ଭୌତିକ ଜଗତରେ କ୍ଲେଶାଗ୍ନିରେ ଦଗ୍ଧୀଭୂତ ହଉଛନ୍ତି, ଯୋଉ ଭୌତିକ ଦାବାନଳରେ ଜନ୍ମ ମୃତ୍ୟୁ ଜରାବ୍ୟାଧିର ଯାହା ସମସ୍ୟା, ସେଠୁ ଉଦ୍ଧାର ପାଇବା ପାଇଁ ଭଗବାନ କହୁଛନ୍ତି ମୁଁ ତୁମକୁ ଏବେ ବୃହତ୍ତମ ଜ୍ଞାନ, ଯାହା ଜ୍ଞାନ ଏବଂ ବିଜ୍ଞାନ। ଜ୍ଞାନ କାହାକୁ କୁହାଯାଏ, ବିଜ୍ଞାନ କାହାକୁ କୁହାଯାଏ? ଜ୍ଞାନ ମାନେ ଥିଓରିଟିକାଲ ନଲେଜ, ଟେକ୍ସଟୁଆଲ ନଲେଜ। ଆପଣ ଭଗବତ ଗୀତା ପଢୁଛନ୍ତି ସିଧାସଳଖ ଭାବରେ, ଯୋଉ ଜ୍ଞାନ ପ୍ରାପ୍ତ ହଉଛନ୍ତି ସିଏ ହଉଛି ଟେକ୍ସଟୁଆଲ ବା ଥିଓରିଟିକାଲ ନଲେଜ। ଯେବେ ସେଇ ନଲେଜ କୁ ଆପଣ ଜୀବନରେ ପ୍ରୟୋଗ କରିବେ ଏବଂ ଆପଣଙ୍କ ରିଅଲାଇଜେସନ ରୁ କିଛି କହିବେ, ତାକୁ କୁହାଯିବ ବିଜ୍ଞାନ, ସେଲ୍ଫ ରିଅଲାଇଜ ନଲେଜ, ପ୍ରାକ୍ଟିକାଲ ନଲେଜ। ଶିଳ ପ୍ରଭୁ ଶାସ୍ତ୍ର ଅଧ୍ୟୟନ କରୁଥିଲେ, ସେତେବେଳେ ସେ ଜ୍ଞାନ ପ୍ରାପ୍ତ ହଉଥିଲେ, ସେତେବେଳେ ନିଜେ ଶାସ୍ତ୍ର ଲେଖିଲେ ନିଜ ଅଣ୍ଡରଷ୍ଟାଣ୍ଡିଂରେ, ନିଜ ରିଅଲାଇଜେସନ ରେ, ସେତେବେଳେ ସେଇଟା ବିଜ୍ଞାନ ହେଲା। ଯେତେବେଳେ କୀର୍ତ୍ତନ କରୁଥିଲେ ବା ଯେତେବେଳେ ଜ୍ଞାନକୁ ବିତରଣ କରୁଥିଲେ, ସେମାନେ ଶ୍ରବଣ କରୁଥିଲେ, ସେମାନେ ବିଜ୍ଞାନ ଶ୍ରବଣ କରୁଥିଲେ। ତେଣୁ ଏଇ ଯୋଉ ଜ୍ଞାନ ଏବଂ ବିଜ୍ଞାନ ଦୁଇଟି ଯାକ ଆମ ଭକ୍ତି ଜୀବନରେ ଆବଶ୍ୟକ। ଆମେମାନେ ଭଗବତ ଗୀତା ଅଧ୍ୟୟନ କରିବା ଦରକାର, ଭାଗବତମ ଅଧ୍ୟୟନ, ଭାଗବତମ ଶ୍ରବଣ ଲେଖା ହେଇଛନ୍ତି ଶାସ୍ତ୍ରରେ, ପଞ୍ଚାୟ ଭକ୍ତି ଭାଗବତମ ଶ୍ରବଣ। ଶ୍ରବଣ ସହିତ ଅଧ୍ୟୟନ ଯିବ, କିନ୍ତୁ ଶ୍ରବଣ ଅଧିକ ଗୁରୁତ୍ୱପୂର୍ଣ୍ଣ, ବିଜ୍ଞାନ ଆମ ଜୀବନରେ ଅଧିକ ଗୁରୁତ୍ୱପୂର୍ଣ୍ଣ। କାରଣ ବିଜ୍ଞାନଟା ଜଣଙ୍କର ରିଅଲାଇଜ ନଲେଜ, ତାର ଆପ୍ଲିକେସନର ପ୍ରଭାବ ଅଧିକା ଅଛି। ସେଥିପାଇଁ ଆମେ ଶୁଦ୍ଧ ଭକ୍ତମାନଙ୍କ ଠାରୁ ବା ଯାହା ଯୋଉମାନଙ୍କୁ ଆମେ ନିର୍ବାଚନ କରିଛନ୍ତି ଯାହାଠୁ ଶ୍ରବଣ କରିବା ପାଇଁ, ଶିକ୍ଷାଗୁରୁ ବା ଦୀକ୍ଷାଗୁରୁ ମାନଙ୍କ ଠାରୁ ଧାରାବାହିକ ଭାବରେ ଶ୍ରବଣ କରିବା ଦରକାର। ବିଶେଷ ଭାବରେ ଶ୍ରୀଲ ପ୍ରଭୁପାଦଙ୍କର, ପ୍ରଭୁପାଦ ଆମର ସମସ୍ତଙ୍କର ପ୍ରାରମ୍ଭିକ ଶିକ୍ଷା ଗୁରୁ। ଇସ୍କନର ସବୁ ଡିଭୋଟିଜ ମାନଙ୍କର ପ୍ରଭୁପାଦ ପ୍ରି ଏମିନେଣ୍ଟ ଶିକ୍ଷା ଗୁରୁ। ତେଣୁ ଅତି କମରେ ତାଙ୍କଠାରୁ ନିଶ୍ଚୟ ପ୍ରତ୍ୟେକ ଦିନ ଶ୍ରବଣ କରିବା ଦରକାର। ସେ କଥା ଏବେ କିଏ କହୁଛନ୍ତି? କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି। ଦ୍ୱିତୀୟ ନମ୍ବର ଶ୍ଳୋକ ଗୁରୁତ୍ୱପୂର୍ଣ୍ଣ ଶ୍ଳୋକ,
ଆମର ସୁଦାମ ପ୍ରଭୁ କଣ ଖଟିଗଲେ କି କଣ? ନାଇଁ ପ୍ରଭୁ। ଓ ଆପଣ ଅଛନ୍ତି ସେଥିରେ କଣ ଦେଖଉନି? ଆପଣ ଅଛନ୍ତି। ଆଚ୍ଛା ଆଚ୍ଛା ଠିକ ଅଛନ୍ତି। ରାଜ ବିଦ୍ୟା ରାଜ ଗୁହ୍ୟମ ପବିତ୍ରମ ଇଦମ ଉତ୍ତମମ। ଏ ଯୋଉ ଭକ୍ତି ବିଜ୍ଞାନ, ଏ ଯୋଉ ଭକ୍ତି ଯୋଗ, ଏ ଯୋଉ ଭଗବତ ଗୀତାର ଜ୍ଞାନ, ଏ ଯୋଉ ଜ୍ଞାନ ଭକ୍ତି ଯୋଗର ଜ୍ଞାନ, ଭକ୍ତି କରିବା ପାଇଁ ପ୍ରଭୁପାଦଙ୍କ ଦ୍ଵାରା ଅନୁବାଦ ହେଇଥିବା ଏ ପୁସ୍ତକ ଆମେ ଅଧ୍ୟୟନ କରୁଛନ୍ତି। ଭକ୍ତି ପାଇଁ ଭଗବତ ଗୀତା ପଢିବେ, ଭାଗବତମ ପଢିବେ, ଚୈତନ୍ୟ ଚରିତାମୃତ ପଢିବେ, ସବୁ ଭକ୍ତି ଯୋଗ ଯୋଉମାନେ ଆଚରଣ କରିବେ ପଢିବା ପାଇଁ ନିଶ୍ଚୟ ଦରକାର। ଭକ୍ତି ଯୋଗର ବିଜ୍ଞାନ ରାଜ ବିଦ୍ୟା, ଭକ୍ତି ଯାହାଜନ ରାଜ ବିଦ୍ୟା, ରାଜ ବିଦ୍ୟା ରାଜାମାନଙ୍କର ବିଦ୍ୟା, ଏ ଭିକାରୀମାନଙ୍କର ବିଦ୍ୟା ନୁହେଁ, ରାଜାମାନଙ୍କର ବିଦ୍ୟା। ଯେତେବେଳେ ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସ ଗ୍ରହଣ କରିଛନ୍ତି ଜଗନ୍ନାଥ ପୁରୁଷୋତ୍ତମ ଧାମରେ, ସନ୍ନ୍ୟାସ ନିୟମକୁ ପାଳନ କରି ଏଠି ଭକ୍ତିର ସବୁ ଆସ୍ୱାଦନ କରୁଛନ୍ତି, ସେତେବେଳେ ପ୍ରତାପ ରୁଦ୍ର ଦେବ ପୁରୀର ରାଜା ପ୍ରତାପ ରୁଦ୍ର ଦେବ ଆସି ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନୁମତି ଭିକ୍ଷା କଲେ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ଠାରୁ। ସେତେବେଳେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଚୈତନ୍ୟ ମହାପ୍ରଭୁଙ୍କର ଶିଷ୍ୟତ୍ୱ ଗ୍ରହଣ କରିସାରିଛନ୍ତି, କିନ୍ତୁ ସନ୍ନ୍ୟାସୀ ନିୟମ କଡ଼ାକଡ଼ି ଥିଲା। ମହାପ୍ରଭୁ ସାକ୍ଷାତ ଭଗବାନ, ସେ କହିଲେ କୌଣସି ବିଷୟ ଲୋକଙ୍କୁ ମୁଁ ଦର୍ଶନ ଦେବି ନାହିଁ, ସେତେବେଳେ ପ୍ରତାପ ରୁଦ୍ର ତ ମର୍ମାହତ ହେଇଗଲେ, କହିଲେ ମହାରାଜ ମହାପ୍ରଭୁଙ୍କର ଦର୍ଶନ କରିପାରିବିନି ନା। ତାପରେ କଣ ଗାଇଥିଲେ? ତାପରେ କଣ ଗାନ କଲେ ଜାଣିଛନ୍ତି? କଣ ଗାନ କଲେ ପ୍ରତାପ ରୁଦ୍ର ଦେବ? ଗୋପୀ ଗୀତ ଦଶମ ସ୍କନ୍ଦ ଭାଗବତ, ତବ କଥାମୃତମ ତପ୍ତ ଜୀବନମ କବି ବିଡ଼ିତମ କର୍ମ ସାପହମ ଶ୍ରବଣ ମଙ୍ଗଳମ ଶ୍ରୀମଦତ୍ତମ ଭୁବି ଗୃଣନ୍ତି ଭୂରି ତାଜନ୍ନା ଭୁବି ଗୃଣନ୍ତି ଭୂରି ତାଜନ୍ନା ଭୁବି ଗୃଣନ୍ତି ଭୂରି ତାଜନ୍ନା। ମହାପ୍ରଭୁ ପ୍ରୀତ ହେଇଗଲେ, ପୁରା ଭାବ ବି ଓଳେଇଗଲେ, ତଲ୍ଲୀନ ହେଇଗଲେ। ପ୍ରତାପ ରୁଦ୍ର କଣ କହୁଛନ୍ତି ଭଗବାନଙ୍କୁ? ତବ କଥାମୃତମ, ହେ ଭଗବାନ ଆପଣଙ୍କର କଥାମୃତ ଏ ତପ୍ତ ଜୀବନ କ୍ଲେଶାଗ୍ନରେ ଦଗ୍ଧୀଭୂତ ହୋଇଥିବା ଜୀବନକୁ ପ୍ରଶମିତ କରିଦିଏ, ଶ୍ରବଣ କଲେ ମଙ୍ଗଳମ, ଶ୍ରୀମଦା ତତ୍ତ୍ୱମ ଭୂପି ଗୃଣନ୍ତି ଭୂରିଦା ଜନା, ଯେଉଁମାନେ ଭୂରିଦା, ଯେଉଁମାନେ ସର୍ବଶ୍ରେଷ୍ଠ ଦାନୀ, ସେମାନେ ଏହି କଥାମୃତକୁ ବିତରଣ କରନ୍ତି, ସେମାନଙ୍କଠାରୁ ଅଧିକା ଦାନୀ କେହି ନାହାନ୍ତି। ଯେତେବେଳେ ମହାପ୍ରଭୁ ଶ୍ରବଣ କଲେ ଭାବ ବି ଓଳେଇଗଲେ, ତାପରେ ଦୌଡି ଦୌଡି ଯାଇ କଣ କଲେ? ପ୍ରତାପ ରୁଦ୍ରଦେବଙ୍କୁ ଆଲିଙ୍ଗନ କଲେ। ପ୍ରଥମେ କଣ କହୁଥିଲେ? ବିଷୟ ଲୋକଙ୍କୁ ଦର୍ଶନ ଦେବି ନାହିଁ। ସେ ବିଷୟ ଲୋକ ସୂତ୍ର ଜାଣିଛନ୍ତି, ସୂତ୍ର ଖାଇଦେଲେ ମହାପ୍ରଭୁ ଦୌଡି ଦୌଡି ଯାଇ ଆଲିଙ୍ଗନ କଲେ। କଣ କହିଲେ? ଆରେ ରାଜପୁତ୍ର, ଇଏ ରାଜ ବିଦ୍ୟା ପଢୁଛି, ଏ ବିଦ୍ୟା କଣ? ଭକ୍ତି ଯୋଗ କଣ? ରାଜ ବିଦ୍ୟା ରାଜାମାନଙ୍କର ବିଦ୍ୟା ନା ଆଉ। ପ୍ରତାପ ରୁଦ୍ରଦେବ ରାଜା, ନହେଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କିଏ କାମନା କରିବ? ସେତିକି ଯୋଗ୍ୟତା ନଥିଲେ, ସେତିକି ସୌଭାଗ୍ୟ ନଥିଲେ। ତେଣୁ ଇଏ ହଉଛି ରାଜାମାନଙ୍କର ବିଦ୍ୟା, ରାଜ ଗୁହ୍ୟଂ ଅତ୍ୟନ୍ତ ଗୁହ୍ୟତମ,
ସମସ୍ତଙ୍କୁ ପ୍ରକାଶ କରାଯାଏନି, କେବଳ ତାଙ୍କ ଭକ୍ତମାନଙ୍କୁ ପରିବେଷଣ କରାଯାଏ। କୃଷ୍ଣ କ'ଣ କହିଲେ ଭଗବତୀତାରେ, ଇଦମ୍ ପରମମ୍ ଗୁହ୍ୟମ୍ ମତ ଭକ୍ତେଷୁ ଅଭିଦେଶ୍ୟତି। ଏଇ ଗୋପନୀୟ କଥା ଗୁଡାକ ମୋର ଭକ୍ତମାନଙ୍କୁ, ଯୋଉମାନେ ମୋତେ ଭଲ ପାଉଥିବେ, ଯୋଉମାନେ ମୋତେ ପ୍ରୀତିପୂର୍ଣ୍ଣ ସେବା କରୁଥିବେ, ସେମାନଙ୍କୁ କେବଳ କୁହାଯିବ। ଅତ୍ୟନ୍ତ ଗୋପନୀୟ ବିଷୟବସ୍ତୁ ଭଗବାନ ଅର୍ଜୁନଙ୍କୁ କହିଥିଲେ, ବ୍ରହ୍ମାଙ୍କୁ କହିଥିଲେ, ଉଦ୍ଧବଙ୍କୁ କହିଥିଲେ। ତେଣୁ ଆଜି ଅର୍ଜୁନଙ୍କ ମାଧ୍ୟମରେ ଆମମାନଙ୍କୁ କୁହାଯାଉଛନ୍ତି, ଆପଣମାନଙ୍କୁ କାହିଁକି କୁହାଯାଉଛନ୍ତି? ଆପଣମାନଙ୍କର ଶ୍ରଦ୍ଧା ଅଛି, ଆପଣମାନେ ସମସ୍ତେ ଭଗବାନଙ୍କୁ ଭଲ ପାଉଛନ୍ତି, ଯେଉଁମାନେ ଭଗବାନଙ୍କୁ ଈର୍ଷା କରୁଛନ୍ତି, ଯେଉଁମାନେ ଭଗବାନଙ୍କୁ ଅନାଦର କରୁଛନ୍ତି, ସେମାନଙ୍କୁ କୁହାଯିବନି। ତେଣୁ ଏ ଜ୍ଞାନ ଗୋପନୀୟ ଜ୍ଞାନ, ପରମ ପବିତ୍ର, ପବିତ୍ର, ପରମ ପବିତ୍ର, ପବିତ୍ର ଇଦମ୍ ଉତ୍ତମମ୍, ସର୍ବଶ୍ରେଷ୍ଠ ଉତ୍ତମ। ଉତ୍ତମ ମାନେ ତମର ଉର୍ଦ୍ଧରେ, ତମ ମାନେ ତମ ସତ ରଜ ତମ, ତମ ମାନେ ଅନ୍ଧକାର, ଇଏ ଭୌତିକ ଜଗତ, ଇଏ ମାୟା, ଇଏ ନେସାଇନ୍ସ, ଇଏ ଯୋଉ ଇଗ୍ନୋରାନ୍ସ, ଏସବୁର ଉର୍ଦ୍ଧରେ ଇଏ ହଉଛି ଜ୍ଞାନ, ଭକ୍ତି ଓ ଭକ୍ତି, ଭଗବାନ ଭକ୍ତ ପରିପୂରକ ଭାବେ ଜଡିତ। ଭଗବାନ ଯୋଉଠି ଅଛନ୍ତି ଭକ୍ତି ସେଠି ଅଛି, ଏବଂ ଭକ୍ତ ବି ସେଠି ଅବସ୍ଥାନ କରେ। ତେଣୁ ଭକ୍ତ, ଭଗବାନ, ଭକ୍ତି ଏ ସବୁ ପରମ ପବିତ୍ର। ପ୍ରତ୍ୟକ୍ଷ ଅବଗମମ୍ ଧର୍ମ୍ୟମ୍, ଆକୁ ଏଇ ଧର୍ମକୁ ଆଚରଣ କଲେ ପ୍ରତ୍ୟକ୍ଷ ଭାବରେ କଣ ପାଇବେ? ସୁସୁଖମ୍ କର୍ତ୍ତୁମ ଅବ୍ୟୟମ୍, ଅନନ୍ତ ସୁଖ। ଆପଣ ଯେତେବେଳେ ମହାମନ୍ତ୍ର ସକାଳେ କୀର୍ତ୍ତନ କରୁଛନ୍ତି, ସୁଖ ପାଉଛନ୍ତି ନା ଦୁଃଖ ପାଉଛନ୍ତି? ସୁଖ ନା ଦୁଃଖରେ କୀର୍ତ୍ତନ କରୁଛନ୍ତି? ସେ ଯୋଉ ଗୋବିନ୍ଦ ଗୋବିନ୍ଦ ପ୍ରଭୁ ଗୋବିନ୍ଦ ଦେବ ଦାସ ପ୍ରଭୁ ଯୋଉ କ୍ଲାସ କରିଛନ୍ତି, ଷୋଳମାଳା ଜପ କରିବାକୁ ବାଧ୍ୟ କରିଛନ୍ତି, ମୋର ଇଚ୍ଛା ଆଉ ରୁଚି ନାହିଁ, ମୁଁ ସେଥିପାଇଁ କଣ କରୁଛି, ଜପ କରୁଛି, ହରେ କୃଷ୍ଣ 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 ହରେ ହରେ, ତାପରେ ନିଦ ଲାଗିଯାଉଛି, ତାପରେ 5 ମିନିଟ ପରେ ହରେ ରାମ ହରେ ରାମ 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 ହରେ ହରେ। ତେଣୁ ମୋର ବାସ୍ତବରେ ଇଚ୍ଛା ନାହିଁ ନା, ଆପଣ ନିଶ୍ଚୟ ଦିବ୍ୟ ଆନନ୍ଦ ପାଉଥିବେ। ହରେ କୃଷ୍ଣ କହିଲେ ବି ଆନନ୍ଦ, ଶୋଇଯାଆନ୍ତୁ ପଛ ଅଧଘଣ୍ଟା, ଚିନ୍ତା ନାହିଁ, କିନ୍ତୁ ଆନନ୍ଦ ଅମୃତ ଆସ୍ୱାଦନ କରିକି ଶୋଇଦେବେ ନା? ଭୋକିଲାରେ ଶୋଇଲେ ନା, ଅଧା ମନେ ପଡିଲା ପୁଣି ଅଧା ମନା ପଡିଲାଣି, ଭୋକ ହଉଛି, ଇଚ୍ଛା ନାହିଁ, ଏମିତି ନା? ଇଚ୍ଛା ନଥିଲେ ବି ଆନନ୍ଦ ଅଛି, ଇଏ ହଉଛି ଆନନ୍ଦମ୍ ବୁଦ୍ଧି ବର୍ଦ୍ଧନମ୍, ଆନନ୍ଦମାନ ଆନନ୍ଦ ପ୍ରସାଦ ଯେତେବେଳେ କହୁଛନ୍ତି ଆନନ୍ଦ, ଭଗବାନ ଦର୍ଶନ କଲା ବେଳେ ତାଳି ମାରିକି ନାଚିକି ଡେଉଁଛନ୍ତି, କେମିତିକା, କେମିତି ସମ୍ଭବ ହଉଛି? ଭଗବାନଙ୍କର କଥା ଶ୍ରବଣ କରୁଛନ୍ତି, କେମିତି ଲାଗୁଛି, ଆନନ୍ଦ ଲାଗୁଛି ନା ଦୁଃଖ ଲାଗୁଛି? ଆନନ୍ଦ ଲାଗୁଛି। ଆଉ ରିଏଲାଇଜେସନ କୁହନ୍ତୁ, ଏଠି କୁହାଗଲା ଏଇ ଶ୍ଳୋକରେ ନିଜ ଜୀବନରେ କେମିତି ଆଚରଣ କରୁଛନ୍ତି ଦେଖନ୍ତୁ। ପ୍ରତ୍ୟକ୍ଷ ଅବଗମ୍ୟମ୍ ଗମମ୍ ଧର୍ମମ୍ ସୁସୁଖମ୍ କର୍ତ୍ତୁମ ଅବ୍ୟୟମ୍, ଯୋଉ ଯୋଉମାନେ ଭକ୍ତି ଆଚରଣ କରୁଛନ୍ତି, ଆନନ୍ଦ ପାଉଛନ୍ତି ନା ଦୁଃଖ ପାଉଛନ୍ତି, ହାତ ଟେକନ୍ତୁ, ଦୁଃଖ ପାଉଛନ୍ତି। ଏ ତ ନିର୍ବିଶେଷ ବ୍ରହ୍ମଜ୍ୟୋତିରେ ପଶିଲେ ଜଣାପଡିବ କୋଉଟା, ଏସବୁ ନିର୍ବିଶେଷ ବ୍ରହ୍ମଜ୍ୟୋତି ଗ୍ରୁପ ଏଠି ବହୁତ ଅଛନ୍ତି, ବୁଝୁଛନ୍ତି ତ? ଯେତେ ଯାହା ସେ ଟାଣିଲେ ସେମାନେ ଯିବେନି, ସେ ସେଇଠି ଯିବେ। ଏଥିରେ ନିର୍ବିଶେଷ ବ୍ରହ୍ମବାଦୀ ଗ୍ରୁପ ଗୁଡା ଅଛନ୍ତି, ବୁଝୁଛନ୍ତି ତ? କଣ ହବ, ପ୍ରତି ମୁହୂର୍ତ୍ତରେ ଆନନ୍ଦ କି ଆନନ୍ଦ ପାଉନାହାନ୍ତି? ଅମିତାଭ ଆନନ୍ଦ ପାଉଛନ୍ତି ନା ଦୁଃଖ ପାଉଛନ୍ତି ଭକ୍ତି ଜୀବନରେ? ନା ସିଏ ଅଭିମାନ ପ୍ରଭୁ ଆପଣ ଆନନ୍ଦ ଛଡେଇ ନେଇ ଯାଉଛନ୍ତି, ଆପଣ ଯାହା କହୁଛନ୍ତି ସିଏ ଶୁଣିକି ପେଲା, ଯାହା ଆନନ୍ଦ ଆପଣ ପାଇଲେ ଆପଣଙ୍କ ଆନନ୍ଦ ସହ ସିଏ ଧରିକି ସେମିତି କରୁଛନ୍ତି କି? ଆଚ୍ଛା, ଆପଣଙ୍କର ଆନନ୍ଦ ଆପଣଙ୍କର, ତାଙ୍କ ଆନନ୍ଦ ତାଙ୍କର, ଠିକ ଅଛି। ତାହେଲେ ସେଥିପାଇଁ
ଯେଉଁ ଯେଉଁ ସ୍ପିରିଚୁଆଲ ଆକ୍ଟିଭିଟିଜ କରିବେ ସେ ଭିତରେ ଆନନ୍ଦ ଭରପୁର ରହିଛି, ଶିଳାବାସଟା ସେମିତି ପ୍ରସ୍ତୁତ କରାଯାଇଛନ୍ତି। ଏ ଚୈତନ୍ୟ ମହାପ୍ରଭୁଙ୍କର ଶିଳାବାସ, ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ, ସ୍ୱୟଂ ଭଗବାନ ମହାପ୍ରଭୁ ଏ ଭକ୍ତିରସର ଆନନ୍ଦକୁ ଆସ୍ୱାଦନ କରିବା ପାଇଁ ଗୋଲ ବୃନ୍ଦାବନରୁ ଏଇ ଗୌରାଙ୍ଗ ଗୌରନୀତା ଏ ଗୌର ଅବତାରରେ ତପ୍ତକାଞ୍ଚନ ଗୌରାଙ୍ଗୀ ରାଧାରାଣୀଙ୍କର ମୁଡ୍ ଏବଂ କମ୍ପ୍ଲେକ୍ସନକୁ ନେଇ ଆବିର୍ଭୂତ ହେଇଥିଲେ ଯୁଗାବତାର। ନମୋ ମହାବତାର ନାୟ କୃଷ୍ଣ ପ୍ରେମ ପ୍ରଦାୟତେ, କୃଷ୍ଣ ପ୍ରେମ ପ୍ରଦାନ କରିବା ପାଇଁ ଯୋଉ ଭଗବାନଙ୍କର ଅବତାର ସେ ହଉଛନ୍ତି ମହାପ୍ରଭୁ। କିଏ ପ୍ରାର୍ଥନା କରୁଛନ୍ତି? ରୂପ ଗୋସ୍ୱାମୀ। ରୂପ ଗୋସ୍ୱାମୀ ଭଗବାନଙ୍କୁ ପ୍ରେୟାର କରୁଛନ୍ତି, ନମୋ ମହାବତାର ନାୟ କୃଷ୍ଣ ପ୍ରେମ ପ୍ରଦାୟତେ, କୃଷ୍ଣାୟ କୃଷ୍ଣ ଚୈତନ୍ୟ, ଆପଣ ହଉଛନ୍ତି ଚୈତନ୍ୟ କୃଷ୍ଣ, ନାମ୍ନେ ଗୌର ତିଷ୍ୟ ନମ, ନାମ୍ନେ ଗୌର ତିଷ୍ୟ ନମ, ଆପଣଙ୍କର ବର୍ଣ୍ଣ ଗୌର, ଆପଣ ରାଧାରାଣୀଙ୍କ ଭାବରେ ଆସିଛନ୍ତି, ତେଣୁ ଆପଣ ହଉଛନ୍ତି ମହାବଦାନ୍ୟ ଅବତାର। ସେଇ ମହାପ୍ରଭୁଙ୍କର ଶିକ୍ଷାରେ ଏଇ ଭକ୍ତି ଯୋଗର ଶିକ୍ଷା ପ୍ରଣୟନ କରାଯାଇଛନ୍ତି। ତେଣୁ ଯାହା ଯାହା ଆପଣ କାର୍ଯ୍ୟକ୍ରମ କରୁଛନ୍ତି, ଆକ୍ଟିଭିଟିଜ କରୁଛନ୍ତି, ସବୁ ଆନନ୍ଦ ପ୍ରଦାୟକ, ସେ କଥା ଏ ଶ୍ଳୋକରେ କୁହାଗଲେ। ଏଠି ପବିତ୍ର କେମିତି, ଆପଣ ପବିତ୍ର, ଆପଣଙ୍କର ସମସ୍ତଙ୍କର ଆପଣଙ୍କର ଜନ୍ମ ଜନ୍ମାନ୍ତର କର୍ମ ସବୁ ଅସ୍ମୃତ ହେଇଯିବ, ସବୁ ପାପରେ ଆସି କଣ ହେବେ? ସବୁ ପାପରେ ଆସି ଭସ୍ମ ହେଇଯିବେ। ପ୍ରାରବ୍ଧ ପାପଂ ଫଲଂ କୁଟଂ ବିଜଂ ଫଲନ ମୁଖଂ କ୍ରମ ନୈବ ପ୍ରଲିୟତେ ବିଷ୍ଣୁ ଭକ୍ତି ରତାତ୍ମନା। ପୁଣି ଆଉ ଗୋଟେ ଆନାଲୋଗସ୍ ଭଜ ଭଗବତ ଗୀତାରେ, ଏଷାଙ୍କ ଅନ୍ତର୍ଗତ ପାପଂ ଜନାନାଂ ପୁଣ୍ୟକଲ୍ପନା ତେ ଦ୍ୱନ୍ଦ୍ୱମୋହ ନିର୍ମୁକ୍ତ ଭଜନ୍ତେ ମାମ ଦୃଢ଼ବ୍ରତା। ଦୃଢ଼ତାର ସହିତ ଭଜନ କରୁଛନ୍ତି ଆପଣ, ନିଶ୍ଚିନ୍ତ ନିଷ୍ପତ୍ତି ନେବେ ଯେ ଆପଣଙ୍କର ସମସ୍ତ ପାପ ଭସ୍ମ ହେଇଯାଇଛି, ସମସ୍ତ ପ୍ରକାର ସବୁ ପ୍ରକାର ପାପ, ଯୋଉ ପାପ ସିଡ୍ ଫର୍ମରେ ଡର୍ମାଟ ଫର୍ମରେ ଅଛି, ସିଡ୍ ଫର୍ମରେ ବା ଯୋଉ ପାପ ଆପଣ ବହୁ ଫଳ ଫର୍ମରେ ଯେଟା ଆମେ ଭୋଗ କରୁଛନ୍ତି, ବା ଫଳୋନ୍ମୁଖ ଯୋଉଟା ଫଳ ଦବା ଅବସ୍ଥାରେ, ଫଳ ଉନ୍ମୁଖ ଅବସ୍ଥାରେ ସବୁ ପ୍ରକାରର ପାପରେ ଆସି ଭସ୍ମ ହେଇଯିବ। ଏଇ ଭକ୍ତି ଯୋଗ ମାଧ୍ୟମରେ ପରମ ପବିତ୍ର ପବିତ୍ରତା ଆପଣ ପ୍ୟୁରିଫାଏଡ୍ ହେବେ, ଏ କଥା ଏ ଶ୍ଳୋକରେ ଭଗବାନ କହୁଛନ୍ତି। କଣ ଦରକାର ଭକ୍ତି ପାଇଁ? ତାପରେ ଶ୍ଳୋକରେ ଅଶ୍ରଦ୍ଧା ଧାନ ପୁରୁଷା ଧର୍ମଶାସ୍ୟ ପରନ୍ତପ, ପରନ୍ତପ ଅର୍ଜୁନ କର ନା ଶତ୍ରୁ ବିଜେତା, ଶତ୍ରୁ ବିଜୟକାରୀ ପରନ୍ତପ। ଅଶ୍ରଦ୍ଧା ଧାନ ପୁରୁଷ, ଯାହାର ଶ୍ରଦ୍ଧା ନାହିଁ, ଯୋଉ ପୁରୁଷର ଶ୍ରଦ୍ଧା ନାହିଁ ଧର୍ମଶାସ୍ୟ, ସେଇ ଧର୍ମକୁ ଏଇ ଦିବ୍ୟ ଜ୍ଞାନକୁ ପ୍ରାପ୍ତି ହେଇପାରିବ ନାହିଁ। ଅପ୍ରାପ୍ୟ ମାମ ନିବର୍ତ୍ତନ୍ତେ, ଭକ୍ତି ଜୀବନରେ ପ୍ରଥମ ଉପାଦାନ କଣ? ଆଦୌ ସଦା ତତୋ ସାଧୁ ସଙ୍ଗ ଭଜନ କ୍ରିୟା ଅନର୍ଥ ନିବୃତ୍ତି ନିଷ୍ଠା ରୁଚି ଆସକ୍ତି ଭାବ ପ୍ରେମ। କୃଷ୍ଣ ପ୍ରେମ ପ୍ରାପ୍ତି ପାଇଁ ପ୍ରଥମରେ ଶ୍ରଦ୍ଧା ଦରକାର, ଯାହାର ଶ୍ରଦ୍ଧା ନାହିଁ ସିଏ ଏଇ ଭକ୍ତି ଯୋଗକୁ ଆଚରଣ କରିପାରିବ ନାହିଁ। ଫଳତଃ କଣ ହବ?
ଅପ୍ରାପ୍ୟ ମାମ ନିବର୍ତ୍ତନ୍ତେ, ମୋତେ ପ୍ରାପ୍ତ ନ ହୋଇ ମୃତ୍ୟୁ ସଂସାର ବତ୍ମନି ଏ ଜନ୍ମ ମୃତ୍ୟୁର ଚକ୍ରରେ ବିଭିନ୍ନ ଜୀବଜନୀରେ ଭ୍ରମଣ କରିବ, ସୁଖ ଭୋଗ କରିବ ନା ଦୁଃଖ ଭୋଗ କରିବ? ଦୁଃଖ ଭୋଗ କରିବ। ଦୁର୍ଭାଗ୍ୟବାନ ନିର୍ବୋଧ ଜୀବ ସିଏ, ବିଷ୍ଣା ସୁସ୍ପଷ୍ଟ ଭାବରେ ପ୍ରକାଶ କରିଦେଲେ। ସୁସ୍ପଷ୍ଟ ଭାବରେ କୃଷ୍ଣ ପ୍ରକାଶ କରିଦେଲେ। କହୁଛନ୍ତି ଯେ ଭକ୍ତି ଯୋଗ ପରଫେକ୍ସନ ଅଫ ଲାଇଫ, ପୂର୍ଣ୍ଣାଙ୍ଗ ଜୀବନ, ପୂର୍ଣ୍ଣ ସଫଳତା। କାରଣ ଏଠି ବୃକ୍ଷର ମୂଳରେ ପାଣି ଦିଆଯାଏ, ଯେମିତି ଗୋଟେ ବୃକ୍ଷର ମୂଳରେ ପାଣି ଦେଲେ ବୃକ୍ଷର ଡାଳ ପତ୍ର ଫଳ ଫୁଲ ସବୁକୁ ସବୁ ପାଣି ପାଇବେ, ସେମିତି ଭଗବାନ ହଉଛନ୍ତି ଆଧ୍ୟାତ୍ମିକ ଜଗତ ଏବଂ ଭୌତିକ ଜଗତର ମୂଳ। ତାଙ୍କ ପାଖରେ ପାଣି ଦେଲେ ବା ତାଙ୍କୁ ସର୍ବିଶ୍ୱାସ କଲେ ସମସ୍ତେ ସନ୍ତୁଷ୍ଟ ହେବେ। କୃଷ୍ଣଂ ତୁଷ୍ଟଂ ଜଗତ ତୁଷ୍ଟଂ, ଏ ଶ୍ଳୋକ ଶ୍ରୀମଦ ଭାଗବତରେ କୁହାଯାଇଛନ୍ତି ଏହି ସଂକ୍ରାନ୍ତରେ। ଯଥା ତର ମୂଳ ନିଶ୍ଚେ ନେନ ତୃପ୍ୟନ୍ତି ତତ୍ ସ୍କନ୍ଦ ଗୁଜୋପ ଶାଖା। ତରର ମୂଳ ନିଶ୍ଚେନ, ତରର ମାନେ ବୃକ୍ଷର ମୂଳରେ ପାଣି ଦେଲେ, ନିଶ୍ଚେନ ପାଣି ସିଞ୍ଚନ କଲେ ତୃପ୍ୟନ୍ତି, ତୃପ୍ୟନ୍ତି ପାଣିକୁ ପ୍ରାପ୍ତ ହେବେ। ସ୍କନ୍ଦ ଭୁଜ ଉପଶାଖ, ଆଉ ଗୋଟେ ଉଦାହରଣ କଣ, ପ୍ରାଣ ଉପହାରାଚ ଅଥେନ୍ଦ୍ରିୟାନାମ। ଯଦି ଖାଦ୍ୟ ଆପଣ ପାକସ୍ଥଳୀକୁ ଦେବେ, ପାକସ୍ଥଳୀ ଶରୀରର ସବୁ ଇନ୍ଦ୍ରିୟ ମାନଙ୍କୁ ଶକ୍ତି ବିତରଣ କରିପାରିବ। ଯଦି ଆପଣ ଖାଦ୍ୟକୁ ହାତରେ ଧରିକି ରଖିଥିବେ ତାହେଲେ ସବୁ ଇନ୍ଦ୍ରିୟ ବା ସବୁ ଅର୍ଗାନ ମାନେ ଶକ୍ତି ପାଇବେ ନାହିଁ। ପାକସ୍ଥଳୀ ହଉଛି ଆମର ସବୁ ଶରୀରର ମୂଳ, ସେଠି ଖାଦ୍ୟ ଗଲା ପରେ ଖାଦ୍ୟ କଣ ହଉଛି, ଡାଇଜେସନ ହଉଛି, ତାପରେ ଏନର୍ଜି ଗୁଡାକ ଡିଷ୍ଟ୍ରିବ୍ୟୁଟ ହଉଛି ବଡିର ସବୁ ଅଂଶରେ। ସେଥିପାଇଁ ଭଗବାନଙ୍କର କୃପା କୃଷ୍ଣ ସେବା ଜୀବର ପରମ ଧର୍ମ କୁହାଗଲା ନା ନାହିଁ ଭାଗବତମରେ? ସୁତ ଗୋସ୍ୱାମୀ ନୈମିଷାରଣ୍ୟରେ ସୈନିକାଦି ଋଷି ମାନଙ୍କୁ କଣ କହିଲେ, ଜୀବର ପରମ ଧର୍ମ ବିଷୟରେ କଣ କହିଲେ? ସବୈ ପୁଂସ ପର୍ବ ଧର୍ମ, ସବୈ ପୁଂସ ପର୍ବ ଧର୍ମ ଏତର ଭକ୍ତି ଅଧ୍ୟକ୍ଷ ଯେ ଅହେତୁକୀୟ ପ୍ରତିହତା ୟୟାତ୍ମା ସୁପ୍ରସିଦ୍ଧତି। ଆତ୍ମା କେମିତି ପ୍ରସନ୍ନ ହବ ଏଇ ପରମ ଧର୍ମ, ଏ ଭକ୍ତି ଯୋଗ, ଏ ରାଗାନୁଗ ମାର୍ଗ, ରୂପାନୁଗ ମାର୍ଗ, ରୂପ ଗୋସ୍ୱାମୀଙ୍କ ଦ୍ୱାରା ପ୍ରଦତ୍ତ ମାର୍ଗ, ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ପ୍ରଦତ୍ତ ମାର୍ଗ କୁ ଯଦି ଆପଣ ଆଚରଣ କରିବେ ଆପଣ ଅନନ୍ତ ସୁଖ, ପରମ ସୁଖ ପ୍ରାପ୍ତ ହେବେ ଭଗବାନ। ତାପରେ ଏବେ ତାଙ୍କର ସ୍ୱରୂପ ବିଷୟରେ କହିଲେ, ଏଟା ତାଙ୍କର କୁସ୍ୱରୂପ, ଏଇଟା କୁସ୍ୱରୂପ କହୁଛନ୍ତି, ମୟା ତତମ ଇଦମ ସର୍ବମ ଜଗତ ଅବ୍ୟକ୍ତ ମୂର୍ତ୍ତି ନା ମତ୍ସ୍ଥାନି ସର୍ବଭୂତାନି ନ ଚା ଅହମ୍ ତେସୁ ଅବସ୍ଥିତ। ମୟା ତତମ, ମୁଁ ମୋର ୟୁନିଭର୍ସାଲ ଫର୍ମରେ, ଇମ୍ପର୍ସନାଲ ଫର୍ମରେ, ଏଇ ଯୋଉ ଭକ୍ତ ମାନେ ସମସ୍ତେ ଇମ୍ପର୍ସନାଲ ଫର୍ମରେ ଆଶ୍ରୟ ନେଇଛନ୍ତି, ଯେତିକି ଡିଭୋଟି ବର୍ତ୍ତମାନ ଏଠି ଅଛନ୍ତି ସବୁ ଇମ୍ପର୍ସନାଲ ଫର୍ମ, ସମସ୍ତେ ନୁହଁ, ପର୍ସନାଲ ଫର୍ମ ମାନେ ଯୋଉମାନଙ୍କର ଭିଡ଼ିଓ ମାନ ଅଛି ଆଉ ସବୁ ଦେଖୁନାହାନ୍ତି, ସବୁ ଇମ୍ପର୍ସନାଲ ଫର୍ମ। ଏ କେମିତି କଣ ଭକ୍ତି ହବ ମୁଁ କି ଜାଣିପାରୁନି, ସବୁ ଇମ୍ପର୍ସନାଲ ବୁଝିପାରୁଛନ୍ତି ତ? ଏଠି ଭଗବାନ କହିଲେ ମୟା ତତ୍ତମ ଇଦମ ସର୍ବମ ଜଗତ ଅବ୍ୟକ୍ତ ମୂର୍ତ୍ତି ନା, ମୋର ଶକ୍ତି ସର୍ବବ୍ୟାପକ, ଭଗବାନଙ୍କ ସର୍ବବ୍ୟାପକ, ଭଗବାନଙ୍କର ଶକ୍ତି, ଭଗବାନ ପରମାତ୍ମା ଆକାର ସର୍ବବ୍ୟାପକ, ପରମାତ୍ମା ଭଗବାନଙ୍କର ଶକ୍ତି, ପରସ୍ୟ ଶକ୍ତିର ବିବିଧ ଶ୍ରୀ ଯେତେ
ଭଗବାନଙ୍କର ସ୍ୱରୂପ ସ୍ୱୟଂ ଭଗବାନ, ସ୍ୱୟଂ ଭଗବାନଙ୍କର ସ୍ୱରୂପ ଗୋଲ ବୃନ୍ଦାବନରେ କେମିତି ସଚ୍ଚିଦାନନ୍ଦ ବିଗ୍ରହ, ପୂର୍ଣ୍ଣ ଶରୀର, ସମ୍ପୂର୍ଣ୍ଣ ସୁନ୍ଦର ଶରୀର, କେମିତି କୋଟି କମନୀୟ କନ୍ଦର୍ପ ରୂପ, ଲକ୍ଷ୍ମୀ ଶତ ସହସ୍ର ସମ୍ଭ୍ରମ ସେବ୍ୟମାନ, ଲକ୍ଷ୍ମୀ ଯାହାର ପାଦ ସେବା କରୁଛନ୍ତି ଶତ ଶତ ଲକ୍ଷ୍ମୀ, ସେଇଟା ହଉଛି ଭଗବାନଙ୍କର ଧାମ୍ନା ସେନ ସଦା ନିରସ୍ତ କୋକମ ସତ୍ୟଂ ପରଂ ଧୀମୟ। ମୋର ବୃନ୍ଦାବନ ଧାମରେ ମୁଁ ନିଜ ସ୍ୱରୂପ ଅନ୍ତରଙ୍ଗା ଶକ୍ତିରେ ବିଦ୍ୟମାନ। ଏଠି କଣ ଭୌତିକ ଜଗତ ମୋର ଶକ୍ତି ମାଧ୍ୟମରେ ଭଗବାନଙ୍କର ଡାଇଭର୍ସ ଏନର୍ଜିସ୍, ମଲ୍ଟିପୁଲ ଏନର୍ଜିସ୍, ପରମାତ୍ମା ସ୍ୱରୂପରେ ଅବ୍ୟକ୍ତ ମୂର୍ତ୍ତି ନା ଅବ୍ୟକ୍ତ, ମୁଁ ନିଜକୁ ପ୍ରକଟ କରେନି ନା। ଓମ୍ ପ୍ରକାଶ ସର୍ବସ ୟୋଗ ମାୟା ସମାବୃତ। ପାଣ୍ଡବ ମାନେ ଭଗବାନଙ୍କୁ ଦର୍ଶନ କରିପାରୁଛନ୍ତି, ଦୁର୍ଯ୍ୟୋଧନ ଦର୍ଶନ କରିପାରୁନି, ତାର ସୌଭାଗ୍ୟରେ ନାହିଁ, ତାର ଶ୍ରଦ୍ଧା ନାହିଁ। ପୁଣି କଣ କହିଲେ ସେକେଣ୍ଡ ଷ୍ଟାଣ୍ଡାର୍ଡ, ମତସ୍ଥାନୀ ସର୍ବଭୂତାନି ମହାବିଷ୍ଣୁ, ମତସ୍ଥାନୀ ସର୍ବଭୂତାନି, ଯେତେବେଳେ ଡେଷ୍ଟ୍ରକ୍ସନ ହୁଏ, ଆନାହିଲେସନ ହୁଏ ସୃଷ୍ଟିର, ସୃଷ୍ଟି ଏବଂ ପ୍ରଳୟ ଯେତେବେଳେ ପ୍ରଳୟ ହୁଏ, ଆଂଶିକ ପ୍ରଳୟ ମହାପ୍ରଳୟ, କଳ୍ପ ମହାକଳ୍ପ ବିନାଶ କଥା କୁହାଯାଏ ଯେତେବେଳେ ହୁଏ, କଣ ହୁଏ, କଣ ହୁଏ, ସମସ୍ତେ କାରଣ ଦୋଷ ବିଷ୍ଣୁ ମହାବିଷ୍ଣୁଙ୍କ ଗର୍ଭରେ ଲୀନ ହୁଅନ୍ତି, ଅନମାନିଫେଷ୍ଟ। ସେଟା ମହାବିଷ୍ଣୁଙ୍କ କଥା ଏଠି କୁହାଗଲା, ନ ଚାହଂ ତେସୁ ଅବସ୍ଥିତ, ମୁଁ କାହିଁ କହିଲେ, ସେ ପରମାତ୍ମା ସ୍ୱରୂପରେ ସବୁ ଜାଗାରେ ଅଛନ୍ତି କହିଲେ, କିନ୍ତୁ ମହାବିଷ୍ଣୁ ସ୍ୱରୂପରେ କଣ ସବୁ ଜାଗାରେ ଅଛନ୍ତି, ମହାବିଷ୍ଣୁ ଯେ ଇମ୍ପ୍ରିମେଣ୍ଟ କରୁଛନ୍ତି ମେଟାଲ ସବଷ୍ଟାନ୍ସ କୁ, ପ୍ରଧାନ କୁ ମହତ୍ତ୍ୱରେ ପରିଣତ କରୁଛନ୍ତି। ଭଗବାନଙ୍କର ବିଭିନ୍ନ ସ୍ୱରୂପ ଅଛି, କଥାଟା ବୁଝିପାରୁଛନ୍ତି ତ? ତେଣୁ ମହାବିଷ୍ଣୁଙ୍କର ହୃଦୟ ସମସ୍ତେ ଲୀନ ହେଲେ, ବୁଝୁଛୁ ନା ବୁଝି ହବନି? ଆଜ୍ଞା ପ୍ରଭୁ। ପ୍ରଭୁପାଦ ମହାରାଜ ଭାବାର୍ଥରେ କୁହନ୍ତି, ଜଣେ ରାଜାଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ଥାଏ, ରାଜ୍ୟ ଶାସନରେ ରାଜାଙ୍କର ବହୁତ ଡିପାର୍ଟମେଣ୍ଟ ମାଧ୍ୟମରେ ରାଜ୍ୟ ଶାସନ କରାଯାଏ। ରାଜା କଣ ସବୁ ସ୍ଥାନରେ ଅଛନ୍ତି ନା? ରାଜାଙ୍କର ଷ୍ଟାମ୍ପରେ ତାଙ୍କର ଡିଫରେଣ୍ଟ ଡିପାର୍ଟମେଣ୍ଟ ମାନେ କାର୍ଯ୍ୟ ନିର୍ବାହ କରନ୍ତି। ସେମିତିକା ଭଗବାନ ଏଠି ସେଥିପାଇଁ କହିଲେ, ମୁଁ ସବୁ ସ୍ଥାନରେ ନାହିଁ କିନ୍ତୁ ସବୁ ସ୍ଥାନରେ ମୋର ଏନର୍ଜି ଅଛି, ମୋର ଷ୍ଟାମ୍ପ ଅଛି, ମୋ ଠାରୁ କିଛି ବି ଅଭିନ୍ନ ନୁହେଁ, ମୁଁ ହଉଛି ପତ୍ରେ ମଣି ଗଣା ହେବ। ଯେମିତି ଗୋଟିଏ ସୂତାରେ ଫୁଲମାଳଟା ତିଆରି ହେଇଥାଏ, ସୂତାଟା ଆଖିକି ଦେଖାଯାଏନି କିନ୍ତୁ ସୂତା ମାଧ୍ୟମରେ ହିଁ ଫୁଲମାଳ ତିଆରି ହେଇଛି, ସେଠି ଭଗବାନ ସୂତା ଭଳି ଆମକୁ ଦେଖାଯାଉ ନାହାନ୍ତି କିନ୍ତୁ ସବୁର ସେ ହଉଛନ୍ତି କାରଣ। ଏଠି ସେ କଥା କୁହାଗଲେ ପଞ୍ଚ ନମ୍ବର ଶ୍ଳୋକରେ, ନ ଚମସ୍ତାନି ଭୂତାନି ପଶ୍ୟମେ ୟୋଗମ ଐଶ୍ୱର୍ଯ୍ୟମ ଭୂତପୂର୍ଣ୍ଣ ଚ ଭୂତସ୍ତ ମମାତ୍ମା ଭୂତଭାବନ। ତଥାପି ସମସ୍ତ ସୃଷ୍ଟ ପଦାର୍ଥ ମୋ ଠାରେ ନାହିଁ, ମୋର ୟୋଗେଶ୍ୱର୍ଯ୍ୟ ଦେଖ, ଯଦିଓ ମୁଁ ସମସ୍ତ ଜୀବର ଧାରଣ ଓ ପୋଷଣକର୍ତ୍ତା ଅଟେ ଏବଂ ଯଦିଓ ମୁଁ ସର୍ବତ୍ର ବିଦ୍ୟମାନ, ତଥାପି ଦୃଶ୍ୟ ଜଗତରେ ମୁଁ କୌଣସି ଅଂଶ ନୁହେଁ।
ମୋର ଆତ୍ମା ହିଁ ସମସ୍ତ ସୃଷ୍ଟିର ମୂଳ ଅଟେ। ତେଣୁ ଭଗବାନ ତାଙ୍କର ଯୋଗ ଶକ୍ତି, ଯୋଗ ଶକ୍ତି ମାନେ ଯୋଗ ଶକ୍ତି ତାଙ୍କର ଇଣ୍ଟରନାଲ ପୋଟେନ୍ସି ବିଷୟରେ କହୁଛନ୍। ଯୋଗ ମୈଶ୍ୱର୍ଯ୍ୟ ଅଚିନ୍ତ ଶକ୍ତି ଭଗବାନଙ୍କର, ମୋର ଶକ୍ତି ମାଧ୍ୟମରେ ମୁଁ ସର୍ବତ୍ର ବିଦ୍ୟମାନ, କିନ୍ତୁ ସ୍ୱରୂପରେ ମୁଁ ଗୋଲ ବୃନ୍ଦାବନ ବିଦ୍ୟମାନ। ଆଉ କୋଉଠି ବିଦ୍ୟମାନ କହିଲେ, ସ୍ୱରୂପରେ ଆଉ କୋଉଠି ବିଦ୍ୟମାନ? ବୈକୁଣ୍ଠରେ ପ୍ରଭୁ। ହଁ ହଁ, ଗୋଲ ବୃନ୍ଦାବନ କହିଲେ ପୁରା, ପରମାତ୍ମାଙ୍କ ଭଗବାନଙ୍କର ପୂର୍ଣ୍ଣ ସ୍ୱରୂପ ପରମାତ୍ମା, ପରା ପରମାତ୍ମା ପରା ଶକ୍ତି ସ୍ୱରୂପ, ସର୍ବବ୍ୟାପକ ସ୍ୱରୂପ, ସବୁ ଜାଗାରେ ବିଦ୍ୟମାନ କହିଲେ ପୂର୍ବ ଶ୍ଳୋକରେ। ଗୋଲୋକ ବୃନ୍ଦାବନରେ ଭଗବାନ ସଚ୍ଚିଦାନନ୍ଦ ସ୍ୱରୂପରେ ବିଦ୍ୟମାନ। କୃଷ୍ଣ ବୃନ୍ଦାବନର କୃଷ୍ଣ, ଯଶୋଦା ନନ୍ଦନ ନନ୍ଦ ନନ୍ଦନ କୃଷ୍ଣ, କଣ ଗୋଲ ବୃନ୍ଦାବନ ଆଉ ଭଗବାନଙ୍କର ସବୁ କଣ ହେଇଛି? ଭଗବାନଙ୍କର ସବୁ ଶକ୍ତି ଐଶ୍ୱର୍ଯ୍ୟ, ଏଇଟା ପଢନ୍ତୁ ପ୍ରଭୁ ଯେ ଏ ଶ୍ଳୋକ। ଏ ପଢିବେନି ହରେ କୃଷ୍ଣ ପ୍ରଭୁ ପଢନ୍ତୁ ଶ୍ଳୋକ, ଶ୍ଳୋକ ନମ୍ବର 5 ନା? ଯେପରି ସର୍ବତ୍ର ପ୍ରବହମାନ ମହାନ ବାୟୁ ସର୍ବଦା ଆକାଶରେ ଅବସ୍ଥାନ କରେ, ସେହିପରି ଜାଣ ଯେ ସମସ୍ତ ଜୀବ ମୋ ଠାରେ ଅବସ୍ଥାନ କରନ୍ତି। ହରେ କୃଷ୍ଣ, ହରେ କୃଷ୍ଣ, ଧନ୍ୟବାଦ। ଏଠି ଭଗବାନ ଗୋଟେ ଉଦାହରଣ ଦେଲେ, ଯେମିତି ବାୟୁ ଆକାଶରେ ଭାସମାନ ଅବସ୍ଥାରେ ଥାଏ, ବାୟୁ ଆକାଶକୁ ଅତିକ୍ରମ କରି ବାହାରକୁ ଯାଇପାରିବ ନାହିଁ, ନିମ୍ନଗାମୀ ହେଇପାରିବ କିନ୍ତୁ ଆକାଶ ବାହାରକୁ ଯାଇପାରିବ ନାହିଁ, ତେଣୁ ବାୟୁ ଆକାଶ ଦ୍ଵାରା ନିୟନ୍ତ୍ରିତ। ସେଇଭଳି ଭାବରେ ଆମେ ଭଗବାନଙ୍କର ଏଇ ଯୋଉ ଅନନ୍ତ ଶକ୍ତି ଦ୍ଵାରା ଜୀବ ଜଗତ ନିୟନ୍ତ୍ରିତ, ଏଇ ଗୋଟେ ଉଦାହରଣରେ ଭଗବାନ ସେଟା କହିଲେ। ତାପରେ 7-9 ଶ୍ଳୋକରେ କିଏ ପଢୁଛନ୍ତି ନା କଣ? ହରେ କୃଷ୍ଣ ପ୍ରଭୁ। ସର୍ବଭୂତାନି କୌନ୍ଥେୟ ପ୍ରକୃତିଂ ଜାନ୍ତି ମାମିକାମ୍ କଳ୍ପକ୍ଷୟେ ପୁନସ୍ତାନି କଳ୍ପାଦୌ ବିସୃଜାମ୍ୟହମ୍। ହେ କୁନ୍ତୀ ପୁତ୍ର, କଳ୍ପ ଶେଷରେ ପ୍ରତ୍ୟେକ ଭୌତିକ ପ୍ରକାଶ ମୋ ପ୍ରକୃତି ମଧ୍ୟରେ ପ୍ରବେଶ କରେ, ଏବଂ ଅନ୍ୟ କଳ୍ପର ଆରମ୍ଭରେ ମୋ ଶକ୍ତି ବଳରେ ମୁଁ ପୁନର୍ବାର ନୂତନ ସୃଷ୍ଟି କରେ। ହରେ କୃଷ୍ଣ ପ୍ରଭୁ। ଅଧ୍ୟୟନ କରିଥିଲେ ଭଗବାନଙ୍କ ନିଶ୍ୱାସ ପ୍ରଶ୍ୱାସ, ଭଗବାନ ନିଶ୍ୱାସ ନେବେ ମାନେ ବିନାଶ, ନିଶ୍ୱାସ ଇନ୍ହେଲେସନ, ନିଶ୍ୱାସ ଛାଡିବେ ପ୍ରକାଶ ପ୍ରକଟ ହବ, ଭଗବାନ ନିଶ୍ୱାସ ଏବଂ ନିଶ୍ୱାସ ନବା ଆଉ ଛାଡିବା, ବ୍ରହ୍ମାଙ୍କର ଆୟୁଷ ସହିତ ସମାନ। ବ୍ରହ୍ମା କେତେ ବର୍ଷ ବଞ୍ଚନ୍ତି? 100 ବର୍ଷ। 100 ବର୍ଷ
ବ୍ରହ୍ମାଙ୍କର ଗୋଟେ ଦିନ କେତେ 4.3 ବିଲିୟନ୍ ଇୟର୍ସ, 12 ଘଣ୍ଟା। ତାଙ୍କର ଗୋଟେ ବର୍ଷର ଆୟୁଷ କେତେ 100 ବର୍ଷର ଆୟୁଷ 300 ଟ୍ରିଲିୟନ୍ ମାନେ 40 ବିଲିୟନ୍ ଇୟର୍ସ ବ୍ରହ୍ମା ବଞ୍ଚନ୍ତି। ଏତିକି ସମୟ ଭଗବାନ ନିଶ୍ୱାସ ଛାଡ଼ନ୍ତି, ଭଗବାନଙ୍କର ନିଶ୍ୱାସ ଛାଡ଼ନ୍ତି। ତେଣୁ ବ୍ରହ୍ମାଙ୍କର 100 ବର୍ଷ ପରେ ଆମର ଭୌତିକ ଜଗତ ସମ୍ପୂର୍ଣ୍ଣ ଭାବରେ ବିନାଶ ହୁଏ, ଡେଷ୍ଟ୍ରକ୍ସନ୍ କୁହନ୍ତି, ବିନାଶ, ଆନାହିଲେସନ୍। ଭଗବାନଙ୍କର ବ୍ରହ୍ମାଙ୍କର ମୃତ୍ୟୁ ପରେ 100 ବର୍ଷ ପରେ ମହାକଳ୍ପ ନା ପ୍ରଭୁ, ମହାକଳ୍ପ, କଳ୍ପ ହଉଛି ବ୍ରହ୍ମାଙ୍କର ଦିନ, ଏତେ ବ୍ରହ୍ମାଙ୍କ ରାତି ହବ 12 ଘଣ୍ଟା ପରେ, ସେଟା ହଉଛି କଳ୍ପ। ସେଠି ବି ଆନାହିଲେସନ୍ ହୁଏ, କଳ୍ପ ଏବଂ ମହାକଳ୍ପ ଆମର ହଉଛି ଦୁଇଟା ବିନାଶ। କଳ୍ପରେ 3 ଲୋକ ଦୋଷ ହୁଏ ନାହିଁ, କିନ୍ତୁ ମହାକଳ୍ପରେ ସବୁ ଲୋକ ଦୋଷ ହୁଏ। କହିଥିଲି ବ୍ରହ୍ମଲୋକ, ଜନଲୋକ, ତପଲୋକ ଦୋଷ ହୁଏ ନାହିଁ। ଆଉ ଏସବୁ ଆମେ ପରେ ପଢିବା। ତାପରେ 8 ନମ୍ବର ଶ୍ଲୋକ ପ୍ରଭୁ ଯୋଉ କହିଲେ ଭଗବାନ ନିଶ୍ୱାସ ନିଅନ୍ତି, ବ୍ରହ୍ମାଙ୍କର କେତେ ଦିନ ସେଟା ଟିକେ ହେଲା ଭଗବାନ ନିଶ୍ୱାସ ନେଲା ମାନେ ବ୍ରହ୍ମାଙ୍କର 100 ବର୍ଷ। ଥରେ ନିଶ୍ୱାସ ନେବେ ମାନେ ବ୍ରହ୍ମାଙ୍କର ସମ୍ପୂର୍ଣ୍ଣ ଆୟୁଷ। ଜୀବ କଣ ସେମିତି ନିଶ୍ୱାସ ନେଇପାରିବ? ନେଇପାରିବ ସୁଶାନ୍ତ ପ୍ରଭୁ? ହବ ନା? ହବନି, ଚେଷ୍ଟା କଲେ ହବ ନା? ଚେଷ୍ଟା କଲେ ହବ? ଉପରୁ ଟିକେ ଅଷ୍ଟାଙ୍ଗ, ରାମଦେବଙ୍କର ଅଷ୍ଟାଙ୍ଗ କଲେ ହବ କି? ସମ୍ପୂର୍ଣ୍ଣ ଅସମ୍ଭବ ନାହିଁ। ଆଜ୍ଞା ପ୍ରଭୁ, ଭଗବାନ ନିଶ୍ୱାସ ନେବେ ମାନେ ବିନାଶ ହେଲା, ନିଶ୍ୱାସ ଛାଡ଼ିବେ ମାନେ ବ୍ରହ୍ମା ଜନ୍ମ ହେଲେ, ନିଶ୍ୱାସ ଛାଡ଼ିବେ ପୁଣି ନେବେ କେତେବେଳେ ନା ବ୍ରହ୍ମାଙ୍କର ପୂର୍ଣ୍ଣ ମୃତ୍ୟୁ ହେଲେ 100 ବର୍ଷ। ଭଗବାନ ଶକ୍ତି ଅଛି, ନିଶ୍ୱାସ ନେଉନାହାନ୍ତି କିଏ? ଭଗବାନ ଆଉ କଣ ନେବେ? ଏତିକି ତ ନିଶ୍ୱାସ ସମ୍ଭାଳି କରିବେ ନା, ଆଉ ସେଟା ନିଶ୍ୱାସ ପ୍ରଶ୍ୱାସ। ତେଣୁ ଭଗବାନଙ୍କ ଶକ୍ତି ଅଚିନ୍ତ୍ୟ, ଇନକନସିବଲ ପାୱାର, ଶାସ୍ତ୍ର ସୂଚନା ଅଛନ୍ତି। ତାପରେ ଶ୍ଲୋକ ପଢନ୍ତୁ। ତାପରେ କି ଶ୍ଲୋକ ପଢିବେ? ଇଏ ପଢିବେନି। ହରେ କୃଷ୍ଣ ପ୍ରଭୁ, ଦଣ୍ଡ ପ୍ରଣାମ। ପ୍ରକୃତି ସ୍ୱାମ ଅବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ, ଭୂତଗ୍ରାମଂ ଇମଂ କୁସ୍ୟମ୍ ଅବସମ ପ୍ରକୃତି ବସାତ୍। ସମଗ୍ର ଦୃଶ୍ୟ ଜଗତ ମୋର ଅଧୀନସ୍ଥ ଅଟେ, ମୋର ଇଚ୍ଛା ଅନୁଯାୟୀ ଏହା ବାରମ୍ବାର ସୃଷ୍ଟି ହୁଏ ଏବଂ ମୋର ଇଚ୍ଛା ଅନୁସାରେ ଏହା ଶେଷରେ ଧ୍ୱଂସ ହୁଏ। ହରେ କୃଷ୍ଣ। ସୃଷ୍ଟି ସ୍ଥିତି ପ୍ରଳୟ ବ୍ରହ୍ମ ସଂହିତାରେ ବ୍ରହ୍ମା କହିଲେ ଭଗବାନ ଦ୍ୱାରା ନିୟନ୍ତ୍ରିତ, ଭଗବାନ ସୃଷ୍ଟି ସୃଷ୍ଟି କରନ୍ତି, ପାଳନ କରନ୍ତି ଏବଂ ବିନାଶ କରନ୍ତି। ଭାଗବତର ପ୍ରଥମ ଶ୍ଲୋକ କଣ କହିଲା? ଜନ୍ମାଦେଶ ଯେତ ଅନୁୟା ଇତରତ ତାର୍ଥେଶ ଅଭିଜ୍ଞ ସ୍ୱରାଟ। ଜନ୍ମ ଆଦି, ଜନ୍ମ ମାନେ ସୃଷ୍ଟି, ଆଦି ଶବ୍ଦ କାଇଁ କୁହାଗଲା? ପାଳନ ଏବଂ ବିନାଶ ତା ସହିତ ରହିଲା। ତେଣୁ ଭଗବାନ ବାସ୍ତବରେ ସୃଷ୍ଟି କରନ୍ତି। ପ୍ରାରମ୍ଭିକ ସୃଷ୍ଟି କିଏ କଲେ? ପ୍ରାରମ୍ଭିକ ସୃଷ୍ଟି କିଏ କଲେ?
ମହାବିଷ୍ଣୁ। ମହାବିଷ୍ଣୁ କାହାର ଇନକାର୍ନେସନ? କୃଷ୍ଣଙ୍କର। କୃଷ୍ଣ ପ୍ରଥମ ଏକ୍ସପ୍ଲାନେସନ କୃଷ୍ଣଙ୍କର କିଏ? ବଳରାମ। ବଳରାମଙ୍କ ଠାରୁ କଣ ଏକ୍ସପ୍ଲାନେସନ ହେଲା? ପ୍ରଥମ ଚତୁର୍ବ୍ୟୁହ, ପ୍ରଥମ ଚତୁର୍ବ୍ୟୁହ ପରିପ୍ରକାଶ। ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ। ସଂକର୍ଷଣ ଠାରୁ ସୃଷ୍ଟି ହେଲେ ନାରାୟଣ। ଗର୍ଭ ଦକ୍ଷ ବିଷ୍ଣୁ, କାରଣ ଦକ୍ଷ ବିଷ୍ଣୁ। ମହାବିଷ୍ଣୁ କଣ କଲେ? ପୃଥିବୀ ମାତାକୁ ଇମ୍ପ୍ରିଗ୍ନେଟ୍ କଲେ, ସିମେଣ୍ଟ ଡିସଚାର୍ଜ କଲେ, ଗ୍ଲାନ୍ସିଂ କରିକିରି। କାରଣ ଭଗବାନ ତାଙ୍କର ଯେକୌଣସି ଇନ୍ଦ୍ରିୟରେ ଯେକୌଣସି କ୍ରିୟା କରିପାରିବେ, ଭଗବାନ କଣ କରିପାରିବେ? ଯେକୌଣସି ଇନ୍ଦ୍ରିୟରେ ଯେକୌଣସି କ୍ରିୟା କରିପାରିବେ। ଅଙ୍ଗାନି ଯଶ୍ୟ ସକଳ ଇନ୍ଦ୍ରିୟ, ଗୋଟିଏ ଇନ୍ଦ୍ରିୟରେ ଯେକୌଣସି କ୍ରିୟା କରିପାରିବେ। ଆପଣ ଆଖିରେ କେବଳ ଦେଖିପାରିବେ, ଆଖିରେ କିଏ ଖାଇପାରିବ? କିଏ ଖାଇପାରିବ? ଆପଣ ନାସିକାରେ କଣ କରିପାରିବେ? କେବଳ ଆଘ୍ରାଣ କରିପାରିବେ, କିନ୍ତୁ ଭଗବାନ ନାସିକାରେ ଯେକୌଣସି କାର୍ଯ୍ୟ ବି କରିପାରିବେ। ନାସିକାରେ ସେ ପାଣି ପିଇପାରିବେ, ବୁଝିପାରୁଛନ୍ତି ତ? ରାମଦେବ ପାତଞ୍ଜଳି ସବୁ ନୁହଁ, ଜଳନୀତି ନୁହଁ, ସେ ପାଣି ସାକ୍ଷାତ ପିଇବେ। ତେଣୁ ଯେକୌଣସି ଇନ୍ଦ୍ରିୟ ଯେକୌଣସି କ୍ରିୟା ଭଗବାନ କରିପାରିବେ, ସେ କଥା ଆମେ ଏ ଶ୍ଳୋକରେ ପଢୁଥିଲେ। ଭଗବାନ କଣ କଲେ? ଇମ୍ପ୍ରିଗ୍ନେଟ କରିଦେଲେ ଭୂତ ପ୍ରକୃତିକୁ, କରିକି ମହତ୍ତ୍ୱ ତ କଲେ, ଚବିଶଟା ଉପାଦାନକୁ ଯୋଗେଇ ଦେଲେ, ଚବିଶଟା ଉପାଦାନ। ତାପରେ ବ୍ରହ୍ମାଙ୍କୁ ପ୍ରଦାନ କରି କହିଲେ ତୁମେ ସେକେଣ୍ଡାରୀ କ୍ରିଏସନ କର, ପ୍ରଜାପତି ବ୍ରହ୍ମା, ପ୍ରଜା ସୃଷ୍ଟି କର। ତମ ଭଗବାନ ତ ପ୍ରାଇମେରୀ କ୍ରିଏସନ ଭଗବାନ କରିଛନ୍ତି, ଆମର କଣ ଧାରଣା? ସୃଷ୍ଟିକର୍ତ୍ତା ବ୍ରହ୍ମା ନା? ତାପରେ କୃଷ୍ଣ ବି ପାଳନ କରନ୍ତି, ପାଳନ କେମିତି କଲେ? ସେ କାରଣଦକ୍ଷ ବିଷ୍ଣୁରୁ ଗର୍ଭଦକ୍ଷ ବିଷ୍ଣୁ ହେଲେ, ସବୁ ୟୁନିଭର୍ସର ଅନନ୍ତ ୟୁନିଭର୍ସ ସୃଷ୍ଟି ହେଲେ କାରଣଦକ୍ଷ ବିଷ୍ଣୁଙ୍କ ପାଖରୁ। ପ୍ରତ୍ୟେକ ୟୁନିଭର୍ସରେ କାରଣଦକ୍ଷ ବିଷ୍ଣୁ ଗର୍ଭଦକ୍ଷ ବିଷ୍ଣୁରେ ରୂପାନ୍ତରିତ ହୋଇ ପ୍ରବେଶ କଲେ। ତାପରେ ସେଇ ଗର୍ଭଦକ୍ଷ ବିଷ୍ଣୁ କ୍ଷୀରଦକ୍ଷ ବିଷ୍ଣୁ ହେଇ ପ୍ରତ୍ୟେକ ଜୀବାତ୍ମା ହୃଦୟରେ ପ୍ରବେଶ କଲେ। ଭଗବାନ ସବୁ ପାଳନ କରୁଛନ୍ତି। ଦଶ ଭଗବାନ କହିଲେ, ମୁଁ ଲର୍ଡ ଶିବଙ୍କୁ ଆପଏଣ୍ଟମେଣ୍ଟ ଦେଲି ଧ୍ୱଂସ କରିବା ପାଇଁ, ସେ ମୋ ଇନଷ୍ଟ୍ରକ୍ସନରେ ବିନାଶ କରିବେ। କିନ୍ତୁ ଭଗବାନ ହଉଛନ୍ତି ସୁପ୍ରିମ କଣ୍ଟ୍ରୋଲର, ତାଙ୍କ କଣ୍ଟ୍ରୋଲରେ ସୃଷ୍ଟି, ସ୍ଥିତି ଏବଂ ପ୍ରଳୟ ସବୁ ହିଁ ସମ୍ପନ୍ନ ହୁଏ। ଅର୍ଥ ଥିଲା ସେୟା। ଦଶ ନମ୍ବର ଶ୍ଳୋକଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶ୍ଳୋକ। ଆପଣଙ୍କ ଏଇଟା ଘର ଯିବ, ମୋରାଇଜେସନରେ ବି ଅଛନ୍ତି, କିଏ ଅଧ୍ୟୟନ କରିବେ? କିଏ ଆବୃତ୍ତି କରିବେ? କେହି କରିବେନି? ହରେ କୃଷ୍ଣ ପ୍ରଭୁ, ଆପଣ ପଢିବେ? ଭୂତ ପ୍ରକୃତି ମୋ ନିର୍ଦ୍ଦେଶରେ କାର୍ଯ୍ୟ କରୁଛି ଏବଂ ଏହା ସମସ୍ତ ସୃଷ୍ଟି କରୁଛି। ଶାସନାନୁଯାୟୀ ଏହି ପରିପ୍ରକାଶ ଦୃଶ୍ୟ ଜଗତ
ବାରମ୍ବାର ଏବଂ ଧ୍ୱଂସ ହେଉଛି। ଗୁରୁତ୍ୱପୂର୍ଣ୍ଣ ଧନ୍ୟବାଦ ମାତାଜୀ, ଗୁରୁତ୍ୱପୂର୍ଣ୍ଣ ଶ୍ଳୋକ। ମୟା ଦେଖେନ ପ୍ରକୃତି, ଭୂତ ପ୍ରକୃତି ମୋର ଅଧ୍ୟକ୍ଷତାରେ, ମୟା ଦେଖେନ ମାନେ ମୋର ଅଧ୍ୟକ୍ଷତାରେ, ଅଧ୍ୟକ୍ଷେନ ମୋର ଇକ୍ଷଣରେ, ମଧ୍ୟ ଅଧ୍ୟକ୍ଷତାରେ ଏବଂ ଇକ୍ଷଣରେ, ମୋରି ସୁପରିଟେଣ୍ଡେନ୍ସରେ, ମୋରି ପରିଚାଳନାରେ ଏବଂ ମୋର ଇକ୍ଷଣରେ। ମୁଁ ଯେତେବେଳେ ମହାବିଷ୍ଣୁ ହେଇଥିଲି ସେଠି ଇକ୍ଷଣ କରିଥିଲି, ଗ୍ଲାନ୍ସିଂ ଇକ୍ଷଣରେ କଣ କଲି, ଭୂତ ପ୍ରକୃତିକୁ ଜୀବନ ଦାନ କଲି। ତାପରେ ଅନନ୍ତ ବ୍ରହ୍ମାଣ୍ଡ ସୃଷ୍ଟି ହେଲା, ପୁଣି ଗର୍ଭଦୋଷ ବିଷ୍ଣୁ ହେଲି, ପ୍ରତ୍ୟେକ ବ୍ରହ୍ମାଣ୍ଡରେ ପ୍ରବେଶ କଲି। ତାପରେ କ୍ଷୀରୋଦୋଷ ବିଷ୍ଣୁ ହେଲି, ପ୍ରତ୍ୟେକ ଜୀବାତ୍ମାରେ ପ୍ରବେଶ କଲି। ମୋର ଅଧ୍ୟକ୍ଷତାରେ ଏ ଯୋଉ ଭୂତ ପ୍ରକୃତି ସୃଷ୍ଟି ହୁଏ, ସୁଏତେ ସଚରାଚର, ଚର ଏବଂ ଅଚର, ଚର ମାନେ ମୁଭିଂ, ଅଚର ମାନେ ନନ୍ ମୁଭିଂ, ସ୍ଥାବକ ଜଙ୍ଗର, ସ୍ଥାବର ଜଙ୍ଗ ସବୁ ସୃଷ୍ଟି ହୁଏ। ମୋର କଣ ଅଛି, ମୋର ଗୋଟେ ଇନଫେରିୟର ଏନର୍ଜି, ଗୋଟେ ସୁପରିୟର ଏନର୍ଜି। ଇନଫେରିୟର ଏନର୍ଜି କଣ, ସୁପରିୟର ଏନର୍ଜି କଣ, ଭଗବତୀ ତାର କହିଛନ୍ତି ଭଗବାନ, ଭୂମିରେ ଆପଣ ବାୟୁ ଖମ ମାନ ବୁଦ୍ଧିରେ ବଚ ଅହଙ୍କାର ଇତି ୟମେ ବିନା ପ୍ରକୃତିର ଅଷ୍ଟଧା। ସେପାରେଟେଡ୍ ଏନର୍ଜି, ଏକ୍ସଟର୍ନାଲ ଏନର୍ଜି ମାନେ ସେପାରେଟେଡ୍ ଏନର୍ଜି, ଏଟା କଣ କଣ ସେଇଟା ଭଗବାନଙ୍କର ବହିରଙ୍ଗା ଶକ୍ତି, ଭୂମି ଜଳ ଅନଳ ବାୟୁ ଆକାଶ ମନ ବୁଦ୍ଧି ଅହଙ୍କାର। ତାପରେ କଣ କହିଲେ, ଅପରାୟମ ତତ୍ତ୍ୱ ଅନ୍ୟମ ବିଧି ମେ ପ୍ରକୃତି ପରାଂ ଜୀବ ଭୂତାଂ ମହାବାହୋ ଜୟେଦଂ ଧାରିୟତେ ଜଗତ ଜୀବ ଭୂତା। ଆମର ଯୋଉ ସ୍ପିରିଟ ସୋଲ, ଇଏ ହଉଛି ଆମର ସୁପରିୟର ଏନର୍ଜି। ଆମର ଯୋଉ ସ୍ପିରିଟ ସୋଲ, ଇଏ ହଉଛି ସୁପରିୟର ଏନର୍ଜି। ତେଣୁ ସବୁ ହିଁ ମୋ ଦ୍ଵାରା ନିୟନ୍ତ୍ରିତ, ସନ୍ଦେହ ନାହିଁ। ସୁପରିୟର ଏନର୍ଜି ମୋର ଅଂଶ, ଇଣ୍ଟରନାଲ ଏନର୍ଜି, ଏକ୍ସଟର୍ନାଲ ଏନର୍ଜି ମୋର, ମାନେ ଆତ୍ମା ମୋର ଅଂଶ, କିନ୍ତୁ ଶରୀର ବି ମୋର ବହିରଙ୍ଗା ଶକ୍ତି। କୋଉଟା ତାହେଲେ ଭଗବାନଙ୍କ ଠାରୁ ଡିଫରେଣ୍ଟ କହିଲେ, ସବୁ ତ ଭଗବାନଙ୍କ ସହିତ ଯୁକ୍ତ, ସେଥିପାଇଁ ଭଗବାନ କହୁଛନ୍ତି ମୋର ଅଧ୍ୟକ୍ଷତାରେ ସବୁ ସମ୍ପୂର୍ଣ୍ଣ ହୁଏ। ହେତୁ ନାନ ନା କନ୍ତେୟ ଜଗତ ଅବିପରିବର୍ତ୍ତ, ଜଗତ ବିପରିବର୍ତ୍ତ, ଏ ସବୁ ଶାସନ ଜଗତରେ ମୋ ଦ୍ଵାରା ହିଁ ସମାହିତ ହଉଛି। ସୃଷ୍ଟି ପାଳନ ଧ୍ୱଂସ ର କାରଣ ହିଁ ମୁଁ। ତାପରେ ପ୍ରଭୁ ବହିରଙ୍ଗ ଶକ୍ତି ଆପଣ କହିଲେ, ଶୁଭୁନି କିଛି, ମାଇକ୍ ଫାଇକ୍ ମାଇକ୍ ପ୍ରୋବ୍ଲେମ୍, ଶୁଭୁନି। ତାପରେ ଲେଖିପାରିଲି, ଆପଣ ଯୋଉ କହିଲେ ବହିରଙ୍ଗ ଅନଳ ବାୟୁ ଆକାଶ, ଆଉ ଲାଷ୍ଟରେ ଅହଙ୍କାର ଲେଖିଲି, ମଝିରେ ଆଉ ଲେଖିପାରିଲି, ମଝିରେ ଲେଖାଇଛି ମନ ବୁଦ୍ଧି ଅହଙ୍କାର, ମନ ବୁଦ୍ଧି ଅହଙ୍କାର, ମନ ବୁଦ୍ଧି ଅହଙ୍କାର ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର ହେଲା ଭୂମି, ଭୂମି ଅପମାନ ଜଳ, ଅନଳମାନ ଅଗ୍ନି, ବାୟୁ ଆକାଶ ଆକାଶ, ଇଏ ହେଲା ଆମର ସ୍ଥୂଳ ଶରୀର।
ଆଉ ମନ ବୁଦ୍ଧି ଅଙ୍ଗା ସୂକ୍ଷ୍ମ ଶରୀର, ଏ ସ୍ଥୂଳ ଆଉ ସୂକ୍ଷ୍ମ ଦୁଇଟି ଯାକ ଭଗବାନଙ୍କର ବହିରଙ୍ଗା ଶକ୍ତିର ଅନ୍ତର୍ଭୁକ୍ତ। ଭଗବାନଙ୍କର ବହିରଙ୍ଗା ଶକ୍ତି ଯୋଉ ବାହିକ ଜଗତ ଆମର 64 ଉପାଦାନରେ ପ୍ରସ୍ତୁତ ହେଇଛନ୍ତି, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, 5 ତନ୍ମାତ୍ରା, ଏଇ 5 ଯୁକ୍ତ 3 8 ଉପାଦାନ, ତାପରେ ଭୂତ ପ୍ରକୃତି, 7 ତମ ଗୁଣ, 64 ହେଲା। ତେଣୁ ଏସବୁ ଭଗବାନଙ୍କର ଇନଫେରିୟର ଏନର୍ଜି। ଆଉ ଜୀବ ଭୂତ ଆତ୍ମା ଭଗବାନଙ୍କର ସନାତନ ଅଂଶ, ଏଇଟା ହଉଛି ଭଗବାନଙ୍କର ଅନ୍ତରଙ୍ଗା ଶକ୍ତିର ଅଂଶ। ଭଗବାନଙ୍କ ଠାରୁ ଆସିଛି ନା, ଏଇଟା ଭଗବାନ ସୃଷ୍ଟି କରିଛନ୍ତି, ସେଟା ଭଗବାନଙ୍କର ନିଜ ଅଂଶ, ଏଇଟା ଭଗବାନଙ୍କର ସୃଷ୍ଟି କରାହେଇଛି, ବୁଝିପାରୁଛନ୍ତି ତ? ଏଇଟା ମୋ ହାତ, ଏଇଟା ମୋ ଶରୀରର ହାତ, ଏଇଟା ମୋର ଅନ୍ତରଙ୍ଗା, ଏଇଟା ମୋର ଶରୀରର ହାତଟା, ମୋ ହାତରେ ଗୋଟେ ତିଆରି କଲି କିଛି, ସେଟା କଣ ହାତ କହିବି? ଏଇଟା ମୋର ହାତର ଶକ୍ତିରେ ଏଇଟା ତିଆରି ହେଇଛି। ସେମିତି ବହିରଙ୍ଗା ଶକ୍ତିଟା ଭଗବାନଙ୍କର ଶକ୍ତି, ଅନ୍ତରଙ୍ଗା ଶକ୍ତିଟା ଭଗବାନ ନିଜ ଶକ୍ତି, ବହିରଙ୍ଗା ଶକ୍ତିଟା ବାହିକ ଶକ୍ତି, ବୁଝିପାରିଲେ ତ? ବୁଝିପାରିଲେ ନା ନାଇଁ? ମୋର ନିଜ ଶକ୍ତି ଆଉ ମୁଁ ଆଉ ଜଣଙ୍କୁ ଶକ୍ତି ପ୍ରଦାନ କଲି, ମୁଁ କହିଲି ତମେ ଏ କାର୍ଯ୍ୟଟା କର, ମୁଁ ତମ ପଛରେ ଅଛି, ଡିଫରେନ୍ସ ନାହିଁ? ଆଜ୍ଞା, ମୁଁ ନିଜେ କିଛି କାର୍ଯ୍ୟ କରିବା ଆଉ ଜଣଙ୍କୁ ଏନଗେଜ କରି କରିବା ଭିତରେ ଡିଫରେନ୍ସ ଅଛି ନା ନାହିଁ? ବହିରଙ୍ଗ ଶକ୍ତି ସେୟା, ଏଠି ମାୟାଦେବୀ କାର୍ଯ୍ୟ କରନ୍ତି, ଭଗବାନଙ୍କ ପାଇଁ କିଏ କରନ୍ତି? ମାୟାଦେବୀ ଭଗବାନ କୋଉଠି ନିଜେ କାର୍ଯ୍ୟ କରନ୍ତି? ତାଙ୍କର ଅନ୍ତରଙ୍ଗ ଶକ୍ତି ନିଜ ଧାମରେ, ହଁ, ସେଠି ସେ ନିଜେ କରନ୍ତି ସବୁ, ଅନ୍ୟମାନେ କେହି କିଛି ସେଠି କରିପାରିବେ ନାହିଁ, କାହାର କିଛି ରୋଲ ହିଁ ନାହିଁ। ବାହିକ ଜଗତରେ ତାଙ୍କ ଶକ୍ତିମାନେ ସବୁ କାମ କରୁଛନ୍ତି, ମାୟାଦେବୀ, ୟମ ମହାରାଜ, ଅନନ୍ତ କାଳ, ସବୁ ଡେମିଗଡ୍ସ ମାନେ ହେଲା। ତାପରେ 11 ଶ୍ଳୋକ ପଢିବି ପ୍ରଭୁ, ହରେ କୃଷ୍ଣ। ଅବଜାନନ୍ତି ମାଂ ମୂଢ଼ା ମାନୁଷୀଂ ତନୁମାଶ୍ରିତଂ ପରମ ଭାବଂ ଅଜାନନ୍ତି ମମ ଭୂତ ମହେଶ୍ୱରମ। ଅନୁବାଦ ଶ୍ରୀ ଶ୍ରୀ ଶିଳ ପ୍ରଭୁପାଦଙ୍କ ଦ୍ଵାରା। ଶିଳ ପ୍ରଭୁପାଦ କି ଯେ, ମୁଁ ଯେତେବେଳେ ମାନବ ରୂପ ଧରି ଏଠାରେ ଅବତୀର୍ଣ୍ଣ ହୁଏ, ମୂର୍ଖମାନେ ମୋତେ ଉପହାସ କରନ୍ତି। ସେମାନେ ମୋର ପରମ ଦିବ୍ୟ ପ୍ରକୃତିକୁ ଏବଂ ସମସ୍ତ ଉପରେ ଯେ ମୋର ପରମ ଅଧିକାର ଅଛି ତାହା ଜାଣନ୍ତି ନାହିଁ। ହରେ କୃଷ୍ଣ ପ୍ରଭୁ। ମାଂ ମୁଢା, ତୁମାନେ ଭଗବାନଙ୍କ ଶରଣାପନ୍ନ ହୁଅନ୍ତି ନାହିଁ। ଭଗବାନ କୋଉ ଶ୍ଳୋକରେ କହିଥିଲେ? ଚତୁର୍ବିଧା ଭଜନ୍ତମାମ ଜନା ସ୍ୱୀକୃତି ନ ଜୁନ କହିଲେ, ତା ପୂର୍ବଟା ଚତୁର୍ବିଧା ଭଜନ୍ତମାମ, 4 ମୋର ଶରଣାପନ୍ନ ହୁଅନ୍ତି, ତା ପୂର୍ବରୁ କଣ କହିଥିଲେ? ଦୁଷ୍କୃତି ମାନ ବିଷୟରେ କହିଥିଲେ, କଣ କହିଥିଲେ? ନମାମ ଦୁଷ୍କୃତି ନ ମୁଢା ପ୍ରପଦ୍ୟନ୍ତେ ନରାଧମା, ସେଠି ମୁଢ ଶବ୍ଦ କହିଥିଲେ। ଯୋଉମାନେ ମୁଢ, କାହାକୁ ଆମେ ମୁଢ କହୁଛନ୍ତି? ଯୋଉମାନେ ଗଦ ଭଳି, ଗଦକୁ କାହିଁ ମୁଢ କୁହାଯାଏ? ଗଦ ଜୀବନର ପରମ ସ୍ୱାର୍ଥ ଜାଣିନାହିଁ, ଗଦ କେବଳ ଘାସ ମୁଠାଏ ଖାଇବା ପାଇଁ ତାର ମାଲିକର ସେବା କରେ, ମାୟାଦେବୀଙ୍କର ସେବା କରେ, ତାର ପିଠିରେ ସବୁ ଲୋଡ ହବ ଭାର ସେ ବହନ କରିକିରି ପାହାଡ ଜଙ୍ଗଲ ସବୁ ପାର ହେଇକି ତା ମାଲିକ ପାଖରେ ପହଞ୍ଚେଇବ, ତ
ତାପରେ ରାତିରେ ଫେରିବ କିଛି ଘାସ ମୁଠା ଖାଇବା ପାଇଁ, କେବଳ ସେ ମାଲିକର ସେବା କରେ। ତାପରେ ଘରକୁ ରାତିରେ ଫେରିବ, ଲେଟ୍ ନାଇଟ୍ ହେଲା, ପତ୍ନୀ ଅପେକ୍ଷା କରିଥିବ, ବିଳମ୍ବରେ କ'ଣ ଫେରିଲେଣି, ଶୋଇବା ସମୟ ଗଡ଼ିଗଲାଣି, ସେଟା ମୁହଁରେ କ'ଣ କରିବ, ଗୋଇଠା ମାରିବ, କହିବ ପୋଡ଼ା ମୁହାଁ ପୋଡ଼ା ମୁହାଁ, କୁଆଡ଼େ ଯାଇଥିଲୁ, ବିଳମ୍ବ ରାତିରେ ଫେରିଲୁଣି, ଗୋଇଠା ମାରିବ। ତାପରେ ସେଠୁ ସେ କ'ଣ କହିବ, ନିର୍ଲଜ୍ଜ ଭଳି ମନ ଦୁଃଖରେ ସେଠୁ ମାନଭଞ୍ଜନ ଲୀଳା କରିବ। ମାନଭଞ୍ଜନ ଲୀଳା କାହାର କରିବ, ପତ୍ନୀଙ୍କର। ସେଠୁ ତାକୁ ସେଠୁ କ'ଣ କରିବ, ବହୁତ ଗୁଡ଼ାଏ ଅନୁରୋଧ କ୍ଷମା ଏସବୁ ଲୀଳା କରିକିରି ତାପରେ ତାଙ୍କ ସାଙ୍ଗରେ କ'ଣ କରିବ, ଯୌନ ସମ୍ବନ୍ଧ ସ୍ଥାପନ କରିକି ପୁଣି ସକାଳୁ ଉଠିକି ପୁଣି ପିଠି ଦେଖେଇବ, ପିଠିରେ ପୁଣି ଭାର ବୁହା ହବ, ତାପରେ ଯିବ ଘାସ ମୁଠା ଖାଇବ। ଏଟାକୁ ମୁଢ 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 ମାନେ ଗଧ ଭଳି ପ୍ରବଳ ମହାରାଜ, ସିଏ ଜୀବନର ପରମାର୍ଥିକ ସ୍ୱାର୍ଥ କ'ଣ ଜାଣିନି, ଜୀବନର ଉଦ୍ଦେଶ୍ୟ କ'ଣ ଜାଣିନି, ପର୍ପଜ ଉପରେ ଜଣା ନାହିଁ। ଏଠି ସେଥିପାଇଁ କୁହାଗଲା, ସେଇ ମୁଢ ମାନେ ମତେ କୁହନ୍ତି, ମୁଁ ମାନୁଷିମ ତନୁମାଶ୍ରିତ, ମୁଁ ଗୋଟେ ମଣିଷ ଶରୀରରେ ଜନ୍ମ ହେଇଛି, ମୁଁ ଗୋଟେ ମଣିଷ ଶରୀରରେ ମଣିଷ ଶରୀର ଧାରଣ କରି ଆବିର୍ଭୂତ ହେଇଛି ବା ଜନ୍ମ ଗ୍ରହଣ କରିଛି। ମୁଁ ତ ଆତ୍ମ ମାୟା, ମୋର ଅନ୍ତରଙ୍ଗା ଶକ୍ତିରୁ ମୁଁ ପ୍ରକଟ ହେଲି, ମୋର ମାନବ ଶରୀର କେମିତି ହେଲା। ଭଗବାନ ଯେତେବେଳେ ଆସିଥିଲେ ଅବତାରରେ, ବରାହ ଅବତାରରେ, ସେ କ'ଣ ବରାହ, ସେ ତ ଚିନ୍ମୟ ଶରୀର। ଭଗବାନ କାହିଁକି ବରାହ ଅବତାର ଆସିଲେ, ପୃଥିବୀ ମାତୃକୁ, ପୃଥିବୀ ମାତାଙ୍କୁ ହିରଣ୍ୟାକ୍ଷ ସମୁଦ୍ର ଗର୍ଭରେ ନିକ୍ଷେପ କରିଦେଇଥିଲା। ତେଣୁ ଯେହେତୁ ବରାହ ପୃଥିବୀର ଗନ୍ଧକୁ ଆଘ୍ରାଣ କରିପାରିବ, ଏଇ ଜୀବ, ସେଥିପାଇଁ ବରାହ ଅବତାର ଭଗବାନ ହେଲେ। କଚ୍ଛପ ଅବତାର କାହିଁ ହେଲେ, ସମୁଦ୍ର ମନ୍ଥନ ପାଇଁ। ମତ୍ସ୍ୟ ଅବତାର କାହିଁ ହେଲେ, ଆମର ପଡ଼ିଛନ୍ତି, କାହିଁ ମତ୍ସ୍ୟ ଅବତାର ହେଲେ। ତେଣୁ ଭଗବାନ ଯୋଉ ଜୀବର ଅବତାରରେ ଆସନ୍ତି ସେଥିପାଇଁ କିଛି ଉଦ୍ଦେଶ୍ୟ ଥାଏ। ଯୋଉ ଜୀବ ଶରୀରରେ ଆସିଲେ ବି ସେ ହଉଛନ୍ତି ଦିବ୍ୟ, ସେ ଭୌତିକ ନୁହଁ। କିନ୍ତୁ ମୂଢ କ'ଣ କୁହେ, ଭଗବାନଙ୍କର ଶରୀର ମ୍ୟାଟେରିଆଲ, ସ୍ପିରିଚୁଆଲ ନୁହେଁ। ପରମ ଭାବ ମଜାନନ୍ଦ, ସେ ମୋର ପରମ ଭାବ ଜାଣେ ନାହିଁ। ମମ ଭୂତମ ମହେଶ୍ୱରମ, ମୁଁ ହଉଛି ପରମ ସତ୍ତ୍ୱାଧିକାରୀ, ଆଇ ଆମ୍ ଦ ପ୍ରୋପ୍ରାଇଟର କଣ୍ଟ୍ରୋଲର, ସେଟା ସେ କିଛି ଜାଣେ ନାହିଁ। ବାପାଜୀ କଣ ପ୍ରଶ୍ନ ପଚାରୁଥିଲେ କି? ନାହିଁ, ପୁଣି 12 ନମ୍ବର ଶ୍ଳୋକରେ କହିଲେ, ପଢନ୍ତୁ। କୃଷ୍ଣ ପ୍ରଭୁ ପଢନ୍ତୁ। ପ୍ରକୃତି ମୋହିନିଂସିତ। ଅନୁବାଦ, ଯେଉଁମାନେ ଏହି ପ୍ରକାରେ ବିମୋହିତ ହୋଇଛନ୍ତି ସେମାନେ ଆସୁରିକ ତଥା ନାସ୍ତିକ ଭାବଧାରା ଦ୍ୱାରା ଆକୃଷ୍ଟ ହୋଇଛନ୍ତି। ଏ ପ୍ରକାର ବିଭ୍ରାନ୍ତ ଅବସ୍ଥାରେ ସେମାନଙ୍କର ମୁକ୍ତି ବାଞ୍ଛା, ସକାମ କର୍ମର ଫଳାଶା ଏବଂ ଜ୍ଞାନାର୍ଜନ ସବୁକିଛି ପରାହତ ହୋଇ ଯାଇଅଛି। ହରେ କୃଷ୍ଣ ପ୍ରଭୁ। ଧନ୍ୟବାଦ ମାତାଜୀ। କାରଣ ଯୋଉମାନେ ଯୋଉ ପୂର୍ବ ଶ୍ଳୋକରେ କୁହାଗଲା, ଯୋଉମାନେ ଅବଜାଣନ୍ତି ମା ମୁଢା, ଓ ଯୋଉ ମୁଢ ମାନେ ସେମାନଙ୍କର କଣ ସ୍ଥିତି, ମୋଘସା ମୋଘ କର୍ମଣ, ସେମାନେ ଆସୁରୀ ଭାବ ଦ୍ୱାରା ଆକୃଷ୍ଟ ହୋଇଛନ୍ତି।
ତେଣୁ ଯେହେତୁ ଆସୁରୀ ଭାବରେ ସେମାନେ ରହିଛନ୍ତି, ସେମାନଙ୍କର ମୁକ୍ତି ବାଞ୍ଛା, ସକାମ କର୍ମର ଫଳାଶା ଏବଂ ଜ୍ଞାନାର୍ଜନ ସବୁକିଛି ପରାହତ ହୋଇଯାଇଛି। କାରଣ ସେମାନେ ବେଉଲ୍ଡର୍ଡ ପରପ୍ଲେକ୍ସଡ, ସେମାନେ କମ୍ପ୍ଲିଟଲି ପରପ୍ଲେକ୍ସଡ। ସେମାନେ ତାଙ୍କର କୋଉ ସ୍ଥିତିରେ ନାହାନ୍ତି, ସ୍ୱରୂପ ସ୍ଥିତିରେ ନାହାନ୍ତି। ଜୀବ ଜୀବର ସ୍ୱରୂପ ସ୍ଥିତି ହେଉ କୃଷ୍ଣର ନିତ୍ୟ ରାସ, ସେମାନେ କନଷ୍ଟିଟ୍ୟୁସନାଲ ପୋଜିସନରେ ନାହାନ୍ତି, ସେମାନେ ବେଉଲ୍ଡର୍ଡ ହେଇଯାଇଛନ୍ତି ମାୟା ଦ୍ୱାରା, ସେମାନେ ବେଉଲ୍ଡର୍ଡ ହେଇଛନ୍ତି। ତେଣୁ ତେଣୁ କଣ ହବ, ସେମାନେଙ୍କର ଜୀବନ ଅସଫଳ, ଯେମିତି ଶିଶୁପାଳ ଭଗବାନଙ୍କୁ ଉପହାସ କରୁଥିଲା, ଜୀବମାନେ ଭଗବାନଙ୍କୁ ଉପହାସ କରିବାର କାରଣ କଣ? ସେମାନେ ଭଗବାନଙ୍କୁ ଦେଖି ଅସହିଷ୍ଣୁ ହୋଇଯାଆନ୍ତି। ଆମେ ପଢ଼ିଲେ ଭୌତରେ ସାଧୁ ଇଚ୍ଛାରେ ଇଚ୍ଛା ଦ୍ୱେଷ ସମୁଥେନ ଦ୍ୱନ୍ଦ୍ୱମୟନ ଭାରତ। ଆମେ ଭୌତିକ ଯେହେତୁ କାହିଁ ସବୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, କଣ କାରଣ ପାଇଁ? ଇଚ୍ଛା ଏବଂ ଦ୍ୱେଷ, ଭୌତିକ ଜଗତରେ ଉପଭୋଗ କରିବାର ଇଚ୍ଛା ଏବଂ ଭଗବାନଙ୍କ ସହିତ କମ୍ପିଟିସନ କଲେ, ଭଗବାନଙ୍କ ସହିତ ଏନ୍ଭିଏସ୍ ହେଲେ, ଫଳତଃ ଆମେ ଭୌତିକ ଜଗତକୁ ପ୍ରତ୍ୟାବର୍ତ୍ତନ କଲେ। ତେଣୁ ଏବେ ଭକ୍ତି ସାଧନ କରି ଆମେ ପୁଣି ଆମର ଆଧ୍ୟାତ୍ମିକ ଜଗତକୁ ଫେରିଯିବା ପାଇଁ ଯୋଜନା କରିବା ଏକାନ୍ତ ଆବଶ୍ୟକ। ଜୟ ଶ୍ରୀ ପ୍ରଭୁପାଦ କି ଜୟ, ସମବେତ ଭକ୍ତବୃନ୍ଦ କି ଜୟ। ତେଣୁ ଆଜିର କ୍ଲାସ କାଲି କ୍ଲାସକୁ ସାରିବା। 13 ନମ୍ବର ଶ୍ଲୋକ ଠାରୁ 34 ଶ୍ଲୋକ ଅଛନ୍ତି, କାଲି ଆମର ସରିଯିବ। କାହାର କଣ ପ୍ରଶ୍ନ ଅଛି ପଚାରନ୍ତୁ। ପ୍ରଭୁ ହରିକୃଷ୍ଣ ପ୍ରଭୁ, ଗୋଟେ ପ୍ରଶ୍ନ ଥିଲା, ଯୋଉ ବୃଷଭ ଅବତାରରେ ଭଗବାନ ଯୋଉ ମାନେ ପୃଥିବୀ ମାତାକୁ ଯୋଉ ସମୁଦ୍ରରେ ନେଇକି ହିରଣ୍ୟକେଶ ଛୁପେଇ ମାନେ ରଖିଦେଲେ, ସେଇଟା ଏଇ ସମୁଦ୍ରରେ ନା ଆଉ କୋଉ ସମୁଦ୍ର କୋଉ କିଛି ଅଲଗା କି? କାରଣ ପୃଥିବୀ କିଛି ବୁଝିଗଲାନି ପ୍ରଭୁ, ମାନେ ପୃଥିବୀ ପୃଥିବୀରେ ମଧ୍ୟ ସମୁଦ୍ର ଅଛି, ତ ପୃଥିବୀ ମାତା ଏଇ ସମୁଦ୍ର ନା ଆଉ ଗୋଟିଏ ବଡ ସମୁଦ୍ର କଣ ସାଗର? ପ୍ରଭୁ ପ୍ଲାନେଟରୀ ସିଷ୍ଟମ୍ସ ପଢିବେ ଭାଗବତରେ, ପ୍ଲାନେଟରୀ ସିଷ୍ଟମ୍ ପଞ୍ଚମ ସ୍କନ୍ଧରେ ପଢା ହବ। ପ୍ଲାନେଟରୀ ସିଷ୍ଟମ୍ ଆପଣଙ୍କର ଏଇ ଯୋଉ 14 ଲୋକ, ଗୋଟିଏ ବିଶ୍ୱରେ 14ଟା ଲୋକ ଅଛି, ଗୋଟିଏ ୟୁନିଭର୍ସରେ 14 ପ୍ଲାନେଟରୀ ସିଷ୍ଟମ୍ସ ପଢିବେ, ଆପଣ ସବୁ ସମୟ ଭାବରେ ବୁଝିଯିବେ। ଜୋଗ୍ରାଫିକାଲ ଲୋକେସନ କୋଉଠି କଣ ଅଛି, ଆପଣ କଣ ବିଲିଭ କରିପାରୁଛନ୍ତି ଆମର ବ୍ରହ୍ମ ଲୋକର ଉପରେ ଆଉ ଆଧ୍ୟାତ୍ମିକ ଜଗତର ମଝିରେ ଗୋଟେ ରିଭର, ବିରଜା ରିଭର ଅଛି? କେବେ ଆପଣ ଭାବିପାରୁଥିବେ ମାଟେରିଆଲ କନସେପ୍ସନ ରେ ଭାବିପାରିବେ? ବ୍ରହ୍ମ ଲୋକ ଏବଂ ଆଧ୍ୟାତ୍ମିକ ଜଗତର ମଧ୍ୟରେ ବିରଜା ରିଭର, ଆପଣ ତ କହିବେ ସମୁଦ୍ର ରିଭର ତ ସବୁ ଏଠି ସ୍ଥଳ ଭାଗରେ ଅଛି, ସେଠି କେମିତି ରିଭର ରହିଲା? ହେଲା କି ନାହିଁ, ବୁଝିପାରିଲେ? ତ ସେମିତି ପ୍ଲାନେଟରୀ ସିଷ୍ଟମରୁ ସମ୍ପୂର୍ଣ୍ଣ ଜ୍ଞାନ ଆପଣ ପ୍ରାପ୍ତ ହେବେ। ଜୋଗ୍ରାଫିକାଲ ଲୋକେସନ ଜାଣିଗଲା ପରେ ଆପଣଙ୍କର ଭ୍ରମ ରହିବନି। ଆମେ ଜଗତରେ ସବୁ ଦର୍ଶନ କରିପାରୁନାହାନ୍ତି ନା, ଆମେ ଯୋଉ ଜଗତରେ ଦେଶୀ ଯେତିକି ଦର୍ଶନ କରୁଛନ୍ତି ସବୁ କଣ ଦର୍ଶନ କରିପାରୁଛନ୍ତି? ନାଇଁ ନାଇଁ ନା, କମ୍ପ୍ଲିଟଲି ଜିଓଗ୍ରାଫିକାଲ ଲୋକେସନ ଅଫ ଅଲ ପ୍ଲାନେଟ୍ସ କେମିତି ଆମେ ଦର୍ଶନ କରିପାରିବା? ଆଉ ବୈଜ୍ଞାନିକ ମାନେ ଆମକୁ ଯେତିକି ଇନଫର୍ମେସନ ଦେଲେ ସିଏ କଣ ପୂର୍ଣ୍ଣ ସମ୍ପୂର୍ଣ୍ଣ? ନାଇଁ ନା, ସେ ବହୁତ ଆଂଶିକ। ସେଇଭଳି ଭାବରେ
ଭାଗବତମରେ ପୂର୍ଣ୍ଣ ଜ୍ଞାନକୁ ପ୍ରଦାନ କରାଯାଇଛନ୍ତି। ତେଣୁ କମ୍ପ୍ଲିଟ୍ ପ୍ଲାନେଟାରୀ ସିଷ୍ଟମ୍ ପଢିଲା ବେଳେ ଆପଣ କ୍ଲିଅର ହେଇଯିବେ। ଫିଫ୍ଥ କେଣ୍ଟର ନା ପ୍ରଭୁ, ଫିଫ୍ଥ କେଣ୍ଟର ଅଛି ନା? ହଁ, ସେଥିରେ ଆପଣଙ୍କର ହଁ ତାକୁ ଆମେ ଦେଖି ପଢିବା, ତାକୁ ଗୋଟେ ପଢିଲେ ହବ। ସମାନ ଅଳ୍ପ ବୁଝେଇଲେ କଣ ହବ କି ଆପଣ ସବୁ ବୁଝିପାରିବେନି। ଏଟା ବହୁତ ହାର୍ଡ ସବଜେକ୍ଟଟା। କେହି କେହି ଭକ୍ତମାନେ ପ୍ଲାନେଟାରୀ ସିଷ୍ଟମ୍ ପଢନ୍ତିନି, ସବୁ ଲୀଳା ଆସ୍ୱାଦନ କରନ୍ତି, ଲୀଳା ଷ୍ଟୋରି। ସେଇଟା ଯଦିଓ ଆପଣଙ୍କର ସେଇଟା ହଉଛି ଆପଣଙ୍କର ସାଇଣ୍ଟିଫିକ ସବଜେକ୍ଟଟା, ସାଇଣ୍ଟିଫିକ ସବଜେକ୍ଟ ୟେସ୍ ସାର୍। ହଁ, ସେଇଟାକୁ ହେଲେ ସେଇଟାକୁ କେହି ଆଉ ସିରିୟସଲି ପଢନ୍ତିନି, କିନ୍ତୁ ବହୁତ ଇଣ୍ଟରେଷ୍ଟ ଅଛି ଜାଣିବା ପାଇଁ, ମାନେ ଜେନେରାଲ ନଲେଜ ଭଳିଆ ଗୋଟେ ଜାଣିବା ପାଇଁ। ଆପଣ ସବୁ ଜୋଗ୍ରାଫିକାଲ ଲୋକେସନ ଜାଣିଯିବେ, ଏଥିରେ ଜାଣିଯିବେ ଓ ବାପରେ ବାପରେ ଜଗତସବୁ ଏମିତି କେତେ ପାହାଡ, କେତେ ପର୍ବତ, କୋକୁ ସ୍ଥାନରେ ସବୁ ଅଛନ୍ତି। ଆପଣ ସୁମେରୁ ପାହାଡ ଅଛି, ସୁମେରୁ ପାହାଡ ବିଷୟରେ ଆପଣ ପଢିବେ, ସେ ପାହାଡ ର ଉପରେ ବ୍ରହ୍ମାଙ୍କର ପ୍ଲାନେଟ, ସବୁ ଆଡମିନିଷ୍ଟ୍ରେଟିଭ ଡେମିଗଡ୍ସ ଅଛନ୍ତି, ଗଙ୍ଗା ନଦୀ କେମିତି ବହୁଛନ୍ତି, କେମିତି ଆସୁଛନ୍ତି, ଏମିତି ହେଇକି ସବୁ ପଢିଲା ପରେ ଆପଣ ଜାଣିପାରିବେ। ସବୁ ଆଶ୍ଚର୍ଯ୍ୟଚକିତ ପ୍ରସଙ୍ଗ ସବୁ ଗୁଡାକ ଆପଣଙ୍କ ମନରୁ ସବୁ ଦୂରୀଭୂତ ହବ। ସେଟା ଟିକେ ଆପଣ ପଢିବା, ଭାଗବତ ପଢିଲା ବେଳେ ଆଉ ଟିକେ ପଢିବାକୁ ପଡିବ। ଆଉ କିଏ, ଆଉ କାହାର କିଛି ପ୍ରଶ୍ନ ନାହିଁ? ପ୍ରଭୁ ହରେ କୃଷ୍ଣ, ପ୍ରଭୁ ଦଣ୍ଡବତ ପ୍ରଣାମ। ଯେମିତି ଯଦା ଯଦା ଏଇ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେମିତି ମାନେ ରାମଚନ୍ଦ୍ର ଆସିଲେ କୃଷ୍ଣଚନ୍ଦ୍ର ଏମିତି ଯେଉଁ, ପୁଣି ବୁଦ୍ଧଦେବ ଆସିଲେ ସେମିତି, ମାନେ ଆଉ କ'ଣ ଏମିତି ଅଛି କି ମାନେ ମାନେ ଶୁଣନ୍ତୁ ପ୍ରଭୁ, ୟଦାଦାୟୀ ଧର୍ମସ୍ୟ ଗ୍ଲାନିର୍ ଭବତି ଭାରତ ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମନାମ ସଜାମ୍ୟ ପରିତ୍ରାଣ ସାଧନା ବିନାଶାୟ ଚତୁଷ୍କୃତମ ଧର୍ମ ସଂସ୍ଥାପନା ଥାୟ ସମ୍ଭବାମି ଉଭୟ। ଭଗବାନଙ୍କର ତିନିଟା ମିଶନ, ତିନିଟା ମିଶନ କ'ଣ ନା, ଧର୍ମକୁ ସଂସ୍ଥାପିତ କରିବା ପାଇଁ, ଯେତେବେଳେ ଧର୍ମର ଅବକ୍ଷୟ ହେଇଯାଏ ସଂସ୍ଥାପିତ କରିବା ପାଇଁ ଭଗବାନ ଆବିର୍ଭୂତ ହୁଅନ୍ତି, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ଅଭକ୍ତମାନଙ୍କୁ ଅସୁରମାନଙ୍କୁ ବିନାଶ କରିବା ପାଇଁ। ଏଇ ତିନୋଟି କାରଣ ପାଇଁ ମୁଖ୍ୟତଃ ଭଗବାନଙ୍କର ଅବତାର। ଭଗବାନଙ୍କର ଅବତାର ପୁଣି କେତେ ପ୍ରକାରର ବୁଝିବାକୁ ପଡ଼ିବ, ଭଗବାନଙ୍କର ଅବତାର କେତେ ପ୍ରକାରର, ଭଗବତ ଭିତରେ ଆମେ ଅଧ୍ୟୟନ କରିଛନ୍ତି କେତେ ପ୍ରକାର ଭଗବାନଙ୍କର ଅବତାର। ଭଗବାନଙ୍କର ଅବତାର ହେଲା ପୁରୁଷାବତାର, ଗୁଣାବତାର, ଲୀଳାବତାର, ଯୁଗାବତାର, ସପ୍ତାଦଶ ଅବତାର, ମନ୍ୱନ୍ତର ଅବତାର, କେତେଟା ହେଲାଣି ହେଲା, କେତେ କେତେ ଅବତାର ସବୁ ଅଛି। ମାନେ ଭଗବାନଙ୍କର ଅବତାର ହଉଛି ଅନନ୍ତ। ଆପଣ ଯୋଉ କହିଲେ ଲର୍ଡ ରାମ, ନୃସିଂ, ବରା, ଏମାନେ ସବୁ ସ୍ୱାଂଶ ଅବତାର, ତାଙ୍କ ନିଜ ଅଂଶ। ଏଇ ଯେ ମହମ୍ମଦ କଣ ବି ଗୋଟେ ଅବତାର ନା ପ୍ରଭୁ? ମହମ୍ମଦ ମହାପୁରୁଷ ମହମ୍ମଦ ନା କଣ, ସେମାନେ କଣ ଆକ୍ଚୁଆଲି ସିଏ ଅବତାର? ମାନେ ଭଗବାନଙ୍କର ଅବତାର ଯୋଉମାନେ ଆସନ୍ତି ଭୌତିକ ଜଗତକୁ, ଆମେ ଏଇ ଯୋଉ ଅବତାରଟା କହିଲେ କିଛି ଲୀଳା କରିବା ପାଇଁ, ପ୍ରପାତ ମହାରାଜ ସତ୍ୟବାସ ଅବତାର। ପ୍ରପାତ ମହାରାଜ ହୁଅନ୍ତି ଭଗବାନଙ୍କ ସତ୍ୟବାସ ଅବତାର। ମହର୍ଷି ନାରଦ ଭଗବାନ ନିଜେ ନ ଆସିଥିଲେ, ସେମାନଙ୍କୁ ପଠେଇଥିଲେ, ସେମାନେ ସବୁ ତାଙ୍କର ଅନ୍ତରଙ୍ଗା ଭକ୍ତ। ଏତିକି ଭିତରେ ତ ଅବତାର ରହିଲା, ଆଉ କଣ ଏଇ ଭିତରେ ଅନେକ ଅବତାର ହବନି କି? ଆଜ୍ଞା,
ପ୍ରଭୁ ଗତ ଜନ୍ମରେ ଆମେ କ'ଣ ଥିଲେ ଆମେ ଜାଣିହେବ, ମାନେ ଗଛ କି ଆମେ ପଶୁପକ୍ଷୀ କ'ଣ ଥିଲେ ଜାଣିବ, ସେମିତି କିଛି ଅଛି କି? ଆପଣ ଗୋଲ ବୃନ୍ଦାବନକୁ ଫେରିଲେ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହେଲା ପରେ ଜାଣିପାରିବେ, କେବେ ଜାଣିପାରିବେନି। ଆଜ୍ଞା, ଯେମିତି ଭଗବାନ ଅର୍ଜୁନ କହିଲେ ତାଙ୍କ ସହ ତାଙ୍କର ବହୁତ ଦିନରୁ ଅଛି, ସିଏ କିନ୍ତୁ ଭୁଲି ଯାଇଛନ୍ତି, ସେଇଭଳି ଆମେ କେମିତି ଟିକେ ଜାଣିବା? ଏ ଜୀବାତ୍ମା ଭୁଲିଯିବ, ଭଗବାନଙ୍କର ସବୁ ସ୍ମରଣ ରହିବ। ଆପଣ ଭଲ ବୃନ୍ଦାବନ ପ୍ରାପ୍ତ ହେଲା ପରେ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହେବେ, ସବୁ ଜାଣିପାରିବେ। ଜୟଲକ୍ଷ୍ମୀ ମାତା ତାପରେ କହିବେ, ପ୍ରଭୁ ଆମେ ଏତେ କମ ସମୟ ମିଶିଥିଲେ, ଆଗରୁ ତାହେଲେ ଆପଣ ଏତେ ଲୋକଙ୍କ ସାଙ୍ଗରେ ମିଶିଛନ୍ତି, ସେଇଠୁ ସିଏ ଆପଣଙ୍କୁ ବିରକ୍ତ ହେବେ। ଆପଣ ତାଙ୍କ ସାଙ୍ଗରେ ଗୋଟିଏ ଜନ୍ମରେ ମିଶିଲେ, ପୂର୍ବ ଜନ୍ମରେ ସବୁ ଅନ୍ୟମାନଙ୍କ ସାଙ୍ଗରେ ମିଶିଛନ୍ତି, ସେ ବିରକ୍ତ ହେବେନି। ଆମ ପ୍ରଭୁଙ୍କର ସ୍ୱରୂପଟା ତାହେଲେ ଏମିତିକା। ଏସବୁ ମାନେ ଅବତାର ଏସବୁ କନଫ୍ୟୁଜିଂ ସବୁ ରହୁଛି, ମାନେ ଆମେ ଆମ ବିଷୟରେ ଭଗବାନ ଯେତେବେଳେ ଚାହୁଁଛନ୍ତି ଜନ୍ମ ହେଉଛନ୍ତି। ଶୁଣନ୍ତୁ ପ୍ରଭୁ, ଭଗବାନ ନିଜେ ଆସିବା, ନରେନ୍ଦ୍ର ମୋଦି ଭୁବନେଶ୍ୱରକୁ ଆସିଲେ, ଆଜ୍ଞା, ନରେନ୍ଦ୍ର ମୋଦି ଅମିତ ଶାହକୁ ପଠେଇଲେ, ନରେନ୍ଦ୍ର ମୋଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଠେଇଲେ, ସେ ନରେନ୍ଦ୍ର ମୋଦି ଆସିବା ଭଳି ସମାନ ନୁହେଁ। ଆଜ୍ଞା ଆଜ୍ଞା, ସେ ସେମାନଙ୍କୁ ଏମ୍ପାୟର କରିକି ପଠେଇଲେ। ସେଥିପାଇଁ ଭଗବାନ କେତେ କେତେ ନିଜେ କେତେବେଳେ କେତେବେଳେ ନରେନ୍ଦ୍ର ମୋଦି ନିଜେ ଆସନ୍ତି ବା ସେମାନଙ୍କୁ ଶକ୍ତି ପ୍ରଦାନ କରି ତାଙ୍କୁ ଅଥରାଇଜ କରିକି ପଠାନ୍ତି। ସେମିତିକା ଭଗବାନ କେତେ କେତେବେଳେ ନିଜେ ଆସନ୍ତି, ଥରେ ତ ଭଗବାନ ଆସିଥିଲେ, ତାପରେ ଚୈତନ୍ୟ ମହାପ୍ରଭୁ, କ୍ରିଷ୍ଣ ଆସିଥିଲେ, ଚୈତନ୍ୟ ମହାପ୍ରଭୁ, ନା ନାଇଁ ଆଜ୍ଞା, ଜଗନ୍ନାଥ ସେ ନିଜେ, ଆଉ ବୁଦ୍ଧ ଦେବ ଯେଉଁ ଅନ୍ୟ ଅବତାର, ବୁଦ୍ଧ ଯେଉଁ ଗୌତମ ବୁଦ୍ଧ, ନା ବୁଦ୍ଧ ଅବତାର ଦଶ ଅବତାର ଗୋଟେ ଅବତାର ବୁଦ୍ଧ, ଆଜ୍ଞା, ସେ ଦଶ ଅବତାର ଗୋଟେ ପ୍ରକାରର ଅର୍ଥ ପାଇଁ କୁହାଯାଉଛି, କିନ୍ତୁ ଭଗବାନଙ୍କର ତ ଅନନ୍ତ ଅବତାର। ଆଜ୍ଞା, ଅନନ୍ତ ଅବତାର, ଭାଗବତରେ 24ଟି ଅବତାର କୁହାଯାଇଛି। ସେ ଗୋଟେ 24 ଗୋଟେ ଗ୍ରୁପ କରିଛନ୍ତି, ସେ କିଛି ଅର୍ଥ ନାହିଁ। ଭଗବାନ 24ଟା ଅବତାର ଆସନ୍ତିନି କି 10 ଅବତାର ଆସନ୍ତିନି, ସିଏ ସବୁ ଗୋଟେ ଗୋଟେ ସ୍ପେସିଫିକ ପର୍ପଜ ପାଇଁ କୁହାଯାଇଛି। ଭାଗବତ ମୋର କୁହାଗଲା ଭଗବାନଙ୍କର ଅବତାର ସଂଖ୍ୟା ଅଗଣିତ ଅନନ୍ତ, କହିଲି ପୁରା 6 ପ୍ରକାର ଅବତାରରେ ଆସନ୍ତି। ପ୍ରଭୁପାଦ ବି ଭଗବାନଙ୍କର ଅବତାର, ଆପଣଙ୍କ 10 ଅବତାର ଆଉ 24 ଅବତାର ଭିତରେ ଏଇଟା ଅଛି। ପ୍ରଭୁପାଦ ହଉଛନ୍ତି ଭଗବାନଙ୍କର ଶକ୍ତ୍ୟାବାସ ଅବତାର, ନାରଦ ମହର୍ଷି ନାହାନ୍ତି, ନାରଦ ମହର୍ଷି ବି ଶକ୍ତ୍ୟାବାସ ଅବତାର, ବୁଝିଲା କି ନାହିଁ? ତେଣୁ ପୁରୁଷାବତାର ଗୁଣାବତାର, ପୁରୁଷାବତାର କିଏ? ତିନି ପୁରୁଷ, କାରଣଦକ୍ଷ ବିଷ୍ଣୁ, ଗର୍ଭଦକ୍ଷ ବିଷ୍ଣୁ, କ୍ଷୀରଦକ୍ଷ ବିଷ୍ଣୁ। ଗୁଣାବତାର ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଲୀଳାବତାର ଭଗବାନ ଲୀଳାରେ, ଲୀଳା କରିବା ପାଇଁ କେତେ ଅବତାରରେ? ବ୍ରଜ ବୃନ୍ଦାବନରେ କୃଷ୍ଣ ଲୀଳା କରିଛନ୍ତି, ଦ୍ୱାରକାଧୀଶ ଦ୍ୱାରକା ଲୀଳା କରିଛନ୍ତି, ମଥୁରା ଲୀଳା କରିଛନ୍ତି, ଲୀଳା ଅବତାରରେ ଭଗବାନ କେତେ ସ୍ୱରୂପ ବଦଳେଇଛନ୍ତି। ଗୁଣାବତାର, ଲୀଳାବତାର, ଯୁଗାବତାର ପ୍ରତି ଯୁଗର ଅବତାରିତ ହେଇଛନ୍ତି, ଯୁଗ ମନନ୍ତର ଅବତାର, ବ୍ରହ୍ମାଙ୍କର ଗୋଟିଏ ଦିନରେ 14 ଜଣ ମନୁ ଆସନ୍ତି, କେତେ ମନୁ ଆସୁଛନ୍ତି, ଇଏ କଣ ଅବତାର? କେମିତି ଆପଣ ସଂଖ୍ୟା ସଂଖ୍ୟାରେ କେମିତି ପ୍ରକାଶ କରିପାରିବେ? ଆଜ୍ଞା, ସେ 10 ଅବତାର 24 ଅବତାର ଏତିକି ନୁହେଁ, ଏତିକି ଭିତରେ ସୀମିତ ନୁହେଁ। ତେଣୁ ଭଗବାନଙ୍କର ଅବତାର ହଉଛି ଅସଂଖ୍ୟ, 1.3.27 ଭାଗବତ ଶ୍ଲୋକରେ କୁହାଗଲା, 1.3.27 ନମ୍ବର ଶ୍ଲୋକରେ ଅବତାର ସଂଖ୍ୟା କୁହାଗଲା। ପ୍ରଶ୍ନ ପଢ଼ନାହାନ୍ତି? 1.3.27 1.3.27 କଣ କୁହାଗଲା? ତା ପୂର୍ବଟା 26ଟା, 1.3.26 ଦେଖନ୍ତୁ, ଅବତାର ହି ଅସଂଖ୍ୟ,
অসংখ্য অবতার, পরে সত্য নির্দেহ দ্বিজহ যথা বৃদ্ধাসীন কুল্য সরস শিব সহস্র সহ ও ব্রাহ্মণস দ্য ইনকার্নেশন অফ দি লর্ড আর ইনমোরেবল, ইনমোরেবল মানে অসংখ্য, ভগবানকর অবতার সংখ্যা অসংখ্য, লাইক রিভুলেটস ফ্লোয়িং ফ্রম ইনএক্সস্টিবল সোর্সেস অফ ওয়াটার, যেমিতি সমুদ্রে না সমুদ্র জলরে, জলরে যেমিতি হাজার হাজার বুন্দা সৃষ্টি হুয়ে, জলবিন্দু সৃষ্টি হুয়ে, অসংখ্য জলবিন্দু রিভুলেটস, যেমিতি অসংখ্য জলবিন্দু অছন্তি কোথরে, হ্যাঁ জলরে, জলরে বা অসংখ্য ফেণ সৃষ্টি হুয়ে, সেমিতি অবতার সংখ্যা অগণিত কহগলা কৃষ্ণস্তু ভগবান স্বয়ং, সবু অবতার স্রষ্টা কৃষ্ণ, কৃষ্ণ এই ভাগবত এই শ্লোকরে পড়িবে, কৃষ্ণস্তু ভগবান স্বয়ং, ঠিক আছে, বাঞ্ছা কল্পতর ভেষ কৃপা সিন্ধু প্রবচ পতিতানাং পাবন বৈষ্ণব নমঃ, জয় শ্রী প্রভুপাদ কি জয়, সমবেত ভক্তবৃন্দ কি জয়, গৌর প্রেমানন্দ হরি, রেকর্ডিং স্টপড।